नमस्कार मु स्मृति लग्ना। आज आम समस्ते एकाठी होईछु जाजपुर जिला बेरुदा पंचायतर जहल गाँव में जहाँ को नहीं चर्चा जो बहु को नहीं चर्चा से होचंती ओडिया बहु एकाधार से अनेक किछि करि पारंती एवं तांकर अनेक किछि करिबार गुण तांकर पारिबापणिया आम समस्त चकित कर आश्चर्य करें स्टूडियो पाइछु। से होचंती मोनालिसा भद्र सपरिवार से आम सहित अच्छा आलोचना करबा आमर इंडस्ट्री रे बा आम चैनल रे विभिन्न सेक्टर रे काम करथुवा महिला माने आज आम एकाठी होईछु। मो सहित नीलिमा अछंती, चिन्मयी अछंती, आम रिपोर्टर सतरूपा अछंती, निवेदिता अछंती आंकर, मो सहित रिपोर्टर कविता रहिछंती एवं चिन्मयी पंथ्य रहिछंती। तो लगातार भावरे आम तांकु प्रश्न पचारिबु जानिबा पई चाहिबु तांकर सफलता पछर कहानी कोन रहिछि, केते संघर्ष करिछंती, ए जो सफलता समस्त को अनुप्राणित करिछि, आगो को आउ कोन स्वप्न बाकी रखिछंती, ए सब बाबद रे आलोचना करबा। निश्चित भाबरे स्मृति लग्ना जो कथा आपण कहतले जे आमे चेष्टा करबा। स्मृति लग्ना सबुठू गुरुत्वपूर्ण कथा होछि आजिर ये संप्रति नारी घरर चारिकांत भितरे न रहै निजको आत्मनिर्भरशील करबा पई अनेक चेष्टा जारी रखिछि। जेमति कि देखंतु कर्मक्षेत्र होउ एवं परिवारर दायित्व ए दुईटी जक भितरे केमति ताळमेळ रक्षा करा जइबो एथि पई प्रत्येक दिन से संघर्ष करूछि। आ स्मृति लग्ना सबुठू गुरुत्वपूर्ण कथा हूँ जे आपण जानते सबुबले कहा जाए प्रति पुरुष सफल पछरे गोटे नारीर हाथ थाए कि आम पाखे आज एमती अतिथि अच्छा जो नारी सफल जड़े पुरुष हाथ रही। तेज स्मृति लग्ना आम जदि आम कार्यक्रम में कौन सी किए दर्शक जोड़ेपी चाहते मैडम सहित कथापी चाहते पूरा आम प्लाटफर्म से ओपन अच्छी आपड़ चाहिए फेसबुक कमेंट रखिपारे जूम्रे आम सहित जोड़े पारे और आपं स्क्रीन में फ्लाश होता नंबर में सहित जोड़े पारे। निहती भाव में चिन्मयी स्मृति आपड़ी परिचय देते ये मोनालिसा भद्र माउथ में कहीदी ये जाजपुर जिलार बहु किंतु ये जाजपुर जिले में जीक फेमस वर्तमान देश विदेश में यूट्यूब मध्यम बेस फेमस कारण जमीक चिन्मयी कहले कि आज नारी हो कौन घर चारिकांत भितर बंदी रहा चाहे घर एलुन निजपाई से गोटे निजे आदर्श भी पलटि अंपाई सब प्रेरणा भी साजिश तेणु आउ डेरी करानी आम कथा स्वागत भी करवा आज भद्र फैमिली को अर्गस न्यूज को आपण को स्वागत कर मोनालिसा मैडम आपण को बद्री बाबू आपण को साथ रही दुई दुईट छुआ पुओ ए झील आप कौन इप्सिता इप्सिता आपण कौन ओम ठीक अच्छे तुमने आज स्टूडियो अच्छ के लगुच भल लगुच भल लगुच हाँ कह ठीक अच्छे मोनालिसा मैडम को पाखु मोनालिसा मैडम आपड़ा कम बाहर बहुत फेमस एवं मुझे आपण विषय जानवाक पाई कि मोनालिसा मैडम पाखापाखि 20 लक्ष रु अधिक यूट्यूब व्यवहारकारी देखी 22 लक्ष रु ऊर्ध सब्सक्राइबर रही खास कर देखा कि 70 कोटी रु अधिक लोक फॉलो भी करके विषय में अपडेट नहीं मोनालिसा मैडम ठीक कहली तो इंस्पायर केमी गोटे घर बहु दुई दुईट छुआर दायित्व घर में आप गोटे जौथ पर भी रुहति भितर डे से जो बंधन भितर बाहरी आपब करने मैंने केमती इच्छा प्रकाश कले मोर पिला इच्छा था कि पशुपक्षी सेवा करी कि खाया देवी तापर बाहा म्यारेज पर म्यारेज पर मत आम गाँव प्रबल माकड़ अच्छा से आसती छात पर मुझे खाया दिए आउ मो हजबैंड जी से सब देखती सब से वीडियो सुट करती मन आसला जो मुझे यूट्यूब छाड़ापी यूट्यूब छाड़ला आमर सब लाइक व्यूअर्स सब बढ़िले व्यूअर्स मैंने सब कमेंट कले आल लगुच आहरी किसी नुआ नुआ छाड़ापी वीडियो अपलोड करने आसिया पूर्व जितने आम पचारू मोनालिसा मैडम विषय में टीच कर पचारू बद्री बाबू को कि बद्री बाबू आपड़ खोलें यूट्यूब चैनल कितु मैडम हेले फेमस तो बद्री बाबू उत्तर यह जोटा कि खूब इन्स्पायरिंग खूब कम पुरुषों भितर मानसिकता आए से सैल्यूट से कहले कि मोपाई मैडम नुहे मैडम मु फेमस होती सीधा बद्री बाबू को गोटे कथ पचार साधारण आम समाज में देखा मिले फ्रांकली कहे जिते स्त्री टी बे इनकम कै स्त्री जेते आग को पलाए कौटना कौटे गोटे इनफेरीटी कम्प्लेक्स मन को आसे एहे सी तो मोठो एते आग को पलैला आम जो समाज में रहू से सब बेले कही जे नारी मान जन्म चुली मुंड को आपण किछि भी कर दियंतु आपण केते डिग्री पाई दियंतु जदि आपण घर काम न करुछंती ताहले आपण सफल नुहंती घर काम सहित से बाहर काम करबा एते फेमस बा मासुकु 1.5 लाख टंका रोजगार करबा आपण को केबे किछि हिचकिटाहट लागिनी आपण सब बेले तांको साथ दैछंती केमति ए पुरुषत्व सामना को आसी प्रथमे मु आपण समस्त को एवं आमको देखुवा समस्त को मु नमस्कार करुच्ची मो ना बद्रीनारायण भद्र
ଆଉ ମୋ ନାଁରେ ଚ୍ୟାନେଲ ଅଛି, ଯେହେତୁ ମୋ ନାଁରେ ଅଛି ତେଣୁ ମୋ ନାଁଟା ହିଁ କେବଳ ଲୋକଙ୍କ ପାଖକୁ ଯାଉଛି। କିଛି ଲୋକ ପ୍ରଥମେ ଭାବୁଥିଲେ ମୋନାଲିସା ହିଁ ବଦ୍ରିନାରାୟଣ ଭଦ୍ର, କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ସେମାନେ ରେଗୁଲାର ଜାଣିଲେ ଯେ ନାଇଁ ବଦ୍ରିନାରାୟଣ ଭଦ୍ର କିଏ ଅଲଗା, ମୋନାଲିସା ହିଁ ଅଲଗା, ମୁଁ ତାପରେ ଧୀରେ ଧୀରେ ତାଙ୍କ ନାଁ ଲେଖିବାକୁ ଆରମ୍ଭ କଲି। ଯେହେତୁ ସେମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହିଲେ ଯେ ବଦ୍ରି ହିଁ ମୋନାଲିସା, କାହିଁକିନା ଫରେନ୍ ଲୋକମାନେ କିଛି ଜାଣିପାରନ୍ତିନି, ତେଣୁ ସେତିକି ଲାଗି ମୁଁ ତାଙ୍କ ନାଁ ଭିଡ଼ିଓର ଟାଇଟେଲରେ ମୁଁ ଦେବାକୁ ଆରମ୍ଭ କଲି। ପ୍ରଥମ କଥା ହେଉଛି ଆମେ ନାରୀଙ୍କୁ ଆମେ କ'ଣ ବୋଲି ଭାବୁଛନ୍ତି, ନାରୀ ଜଣେ ମା, ନାରୀ ଜଣେ ସୃଷ୍ଟିକର୍ତ୍ତା, ନାରୀ ଜଣେ ପାଳନକର୍ତ୍ତା, ନାରୀ ଘରର, ଯଦି ଆମ ଘରର ମୋ ବୋଉ ଆମକୁ ସବୁ କିଛି ଆଜି ଯାଏଁ ଯଦି ଆମକୁ ଧରିକି ଆସିକି ଆମକୁ ଏତେ ବାଟ ପହଞ୍ଚିଛୁ ତାହେଲେ ତା ପଛରେ ମୋ ବୋଉର ହାତ, ଯଦି ମୋ ବୋଉ ହିଁ ଆମକୁ ବଢ଼େଇକି ଆମକୁ ଏତେ ବାଟ ନେଇ ଆସିପାରିଛି ତାହେଲେ ମୋ ସ୍ତ୍ରୀ ହିଁ ଆମ ଛୁଆମାନଙ୍କ ଆମ ଭବିଷ୍ୟତକୁ ସେ ହିଁ ଆଗକୁ ନେବ। ନିଶ୍ଚିତ ଭାବରେ ଖୁବ୍ ଇନ୍ସପାୟରିଂ କଥା ଆପଣ କହିଲେ କି ଯେଉଁଠି ଶାଶୁମାନେ ଜେନେରାଲି କୁହନ୍ତି ଗାଁ ମାନଙ୍କରେ କି ସହରରେ ଲୋକମାନଙ୍କ ମାଇଣ୍ଡ ହେଉଛି ଭେରି ଓପନ୍, ବଟ୍ ଗାଁରେ ଭେରି କନଜରଭେଟିଭ, ମାନେ ବହୁତ ମାନେ ରକ୍ଷଣଶୀଳ ଯାହାକୁ ଆମେ କହୁଛେ। ଆପଣଙ୍କ ମା ଯଦି ଆପଣଙ୍କୁ ଏଭଳି ଶିକ୍ଷା ଦେଇଛନ୍ତି ଏବଂ ଆପଣ ଏଇ ଶିକ୍ଷାଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆପଣଙ୍କ ଜୀବନରେ, ତାହେଲେ ଆଠୁ ବଡ଼ କଥା ଆଉ କିଛି ବି ନୁହେଁ। ନୀଳିମା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋନାଲିସା ମ୍ୟାଡ଼ାମ୍ ନିଜକୁ ସମୃଦ୍ଧ କରିବା ପାଇଁ କୌଣସି ବିଦେଶକୁ ସେ ବାଛିନାହାନ୍ତି, ସେଇ ଗାଁରେ ରହିଛନ୍ତି, ନିଜ ଜୋନ୍ରେ ରହିକି ନିଜକୁ ସେ ସମୃଦ୍ଧ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋନାଲିସା ମ୍ୟାଡ଼ାମ୍, ଯେମିତି ଆପଣ ଯେଉଁ ହର୍ସ ରାଇଡ଼ିଂ କରୁଛନ୍ତି, ଘୋଡ଼ା ଚଢ଼ୁଛନ୍ତି, ନର୍ମାଲି ଆମେ ଦେଖନ୍ତୁ ଯେତେବେଳେ ଷ୍ଟୁଡ଼ିଓରେ ଆଙ୍କର୍ମାନେ ଥାଆନ୍ତୁ, ନୀଳିମା ହୁଅନ୍ତୁ, ସ୍ମୃତିଲଗ୍ନା, ମୁଁ, ନିବେଦିତା, ଆମେ ସବୁବେଳେ ଫର୍ମାଲ୍ରେ ଥାଉ। ଆମ ରିପୋର୍ଟର୍ମାନଙ୍କ କଥା ଯଦି କହିବା, ଯେମିତି ସତ୍ରୁପା, କବିତା, ଚିନ୍ମୟୀ, ଏମାନେ ସବୁବେଳେ ଜିନ୍ସ ଆଉ ଟି ସାର୍ଟରେ କମ୍ଫର୍ଟ ଫିଲ୍ କରନ୍ତି, ଆମେ ମଧ୍ୟ ଟ୍ରେଲର୍ ଚଲାଉଛୁ କିନ୍ତୁ ସବୁବେଳେ ନିଜକୁ ଜିନ୍ସରେ ଟିକିଏ କମ୍ଫର୍ଟ ଭାବୁ, ଶାଢ଼ୀରେ ଟିକିଏ ଅକ୍ୱାର୍ଡ ଫିଲ୍ କରୁ, ଆପଣ କେମିତି ଫିଲ୍ କରନ୍ତି? ଫ୍ରାଙ୍କଲି ଏକଦମ ସତ, ମିଛ ସତ। ଶାଢ଼ୀ ପିନ୍ଧି ଘୋଡ଼ା ଚଢ଼ିବା ମାନେ କେଉଁଠି ନା କେଉଁଠି ଲାଗେ ଯେ କଙ୍ଗନା ରାନାୱତକୁ ଦେଖୁଛୁ ଆମେ ଓଡ଼ିଶାରେ, କେମିତି ଏଇ ଯେଉଁ ଜୋସ୍, କେମିତି କନଫିଡେନ୍ସ ଆସିଲା? ନା ପ୍ରଥମେ ସେମିତି କମ୍ଫର୍ଟେବଲ୍ ନଥିଲି, ଏବେ ପୁରା ଫୁଲ୍ କମ୍ଫର୍ଟେବଲ୍ ଅଛି ଶାଢ଼ୀରେ। ହଁ, ଶାଢ଼ୀରେ ତ ଘୋଡ଼ା ଚଲେଇ ହେଉଛି, ଗାଡ଼ି ବି ଚଲେଇ ହେଉଛି, ସବୁ କିଛି କରିହେଉଛି। ଶିଖିଲେ କୋଉଠୁ ଆପଣ, ମାନେ ଆପଣ କିଛି ପ୍ରଶିକ୍ଷଣ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି? ନା, ଟ୍ରେନିଂ ନେଇନି। ଫିର କେମିତି କମ୍ପାନୀ କାଣ କୁହନ୍ତି, ଘୋଡ଼ା ଉପରେ ବସିଲେ ଘୋଡ଼ା ତ ବୋଲ ମାନେନି, ଚାବୁକ ମାରିବାକୁ ପଡ଼େ। ପ୍ରଥମେ ଯେତେବେଳେ ବସିଲି ବହୁତ ଡର ଲାଗିଲା, ଚାଲିଲେ ତାପରେ ଆସ୍ତେ ଆସ୍ତେ ଦୌଡ଼ିଲେ ଡର ଲାଗେ, ଏବେ ସେ ଡର ବି ଛାଡ଼ି ଯାଇଛି, ପୁରା କମ୍ଫର୍ଟେବଲ୍ ଅଛି, ଘୋଡ଼ା ବି ଦୌଡ଼େଇ ପାରୁଛି ସବୁ। ଆଉ ଏକ ଜିନିଷ ବି ବହୁତ ଆଶ୍ଚର୍ଯ୍ୟ କରେ, ଭିଡିଓରେ ଆମେ ଦେଖିବାକୁ ପାଇଛୁ ଯେ ଆପଣ ନାଗ ସାପକୁ କ୍ଷୀର ଦେଉଛନ୍ତି। ସାଧାରଣତଃ ସାପକୁ ଆମେ ସମସ୍ତେ ଭୟ କରିଥାଉ ଏବଂ ସାପକୁ ଏତେ ମାତ୍ରାରେ ଆମେ ଭୟ କରୁ ଯେ ତା ପାଖକୁ ଯିବା ପାଇଁ ମଧ୍ୟ ଆମେ ମାନେ ଭୟ କରୁ। ଆପଣ କେମିତି ଭାବିଲେ ଯେ ତାକୁ ପାଖକୁ ଯିବା, ହାତରୁ କ୍ଷୀର ପିଇବା, ନିଜ ଜୀବନ ପ୍ରତି ଡର ଲାଗିଲାନି ଏବଂ ଏତେ ଭଲ ପାଇବା ପଶୁପକ୍ଷୀଙ୍କ ପ୍ରତି କେବେଠାରୁ? ସମସ୍ତେ ଡରନ୍ତି, ମାନେ ଜୀବମାନଙ୍କୁ ଯାହା ହେଲେ ବି ଡରନ୍ତି, କିନ୍ତୁ ମୋତେ ସେଇଟା ଡର ଲାଗେ ନା, ମୋତେ କାଇଁ ଭଲ ଲାଗେ ପଶୁପକ୍ଷୀଙ୍କୁ, ମୋତେ ଡର ଲାଗେ ନା। ଆଉ ଯେଉଁ ସାପ କ୍ଷୀର ପିଇବା କଥା ପଡ଼ିଲା, ସେଇଟା କୁହନ୍ତି ସାପ ଅନ୍ଧବିଶ୍ୱାସ ଯେ ସାପ କ୍ଷୀର ପିଏ, ସେଇଟା ଆମ ଭିଡ଼ିଓ ଚ୍ୟାନେଲରେ ଦେଖାଏ ଯେ ସାପ କ୍ଷୀର ପିଉନି, ଜମା ବି ପିଉନି, ତା ମୁହଁ ପାଖରେ କ୍ଷୀର ଥୁଆ ହେଲା, ସେ କ୍ଷୀର ଜମା ବି ପିଏନି, ଏଇଟା ଅନ୍ଧବିଶ୍ୱାସ ଯେ ସାପ କ୍ଷୀର ପିଏ। ଆଚ୍ଛା, ତେବେ ମୋନାଲିସା ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ରହିବ, ଯେମିତିକି ଆପଣଙ୍କୁ ଆମେ ଦେଖୁଛୁ ଆପଣ ହର୍ସ ପୁରା ରାଇଡ଼ିଂ କରୁଛନ୍ତି ଶାଢ଼ୀରେ, ଯେତେବେଳେ କଙ୍ଗନା ରାଣାବତ ଯେଉଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ମୁଭି କରୁଥିଲେ, ସେତେବେଳେ ସିଏ ଯେତେବେଳେ ହର୍ସ ରାଇଡ଼ିଂ କରିଥିବେ ସେଥିପାଇଁ ତାଙ୍କୁ ଗୁଡ଼ାଏ ଏକ୍ସରସାଇଜ୍ କରିବାକୁ ପଡ଼ିଥିବ, ଯେମିତିକି ବହୁତ ଥର ସେ ରିଟେକ୍ ନେଇଥିବେ, କ୍ୟାମେରା ରହିଥିବେ, ଲୋକ ରହିଥିବେ, ତାଙ୍କୁ ପୁରା ଟ୍ରେନ୍ କରାଯାଇଥିବ ନା କ'ଣ ନୀଳିମା? କିନ୍ତୁ ମ୍ୟାଡ଼ାମ୍ଙ୍କର ଯେଉଁ ଭିଜୁଆଲ୍ ଆସୁଛି, ଇଏ ତ ପୁରା ବଲିଉଡ଼କୁ ବି ଚକମା ଦେଖାଉଛି, କାରଣ ଆପଣ ଦେଖନ୍ତୁ ସେ ଯେଉଁ ହର୍ସ ରାଇଡ଼ିଂ ଆଉ ସେ ଯେଉଁ ବୁଲେଟ୍, ଯେଉଁ ପାଣି ଭିତରେ ପଶିକି ଯେଉଁ ବୁଲେଟ୍ ଚଲାଇବାର ଦୃଶ୍ୟ, ଇଏ ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ ଥିଲା। ତାହେଲେ ଆପଣଙ୍କୁ ଯଦି ପୁରା ରିପ୍ଲେସ୍ କରାଯାଏ କଙ୍ଗନା ରାଣାବତଙ୍କ ପାଖରେ, କେମିତି ଫିଲ୍ ହେବ? ମୋତେ ବହୁତ ଖୁସି ଲାଗୁଛି କି ମୋତେ ଏତେ ଆମ ଘର ଲୋକ ସପୋର୍ଟ କରୁଛନ୍ତି, ସପୋର୍ଟ ଯେହେତୁ ମୁଁ ଏତେ ବାଟ ପହଞ୍ଚି ପାରିଛି, ଆଉ ଭବିଷ୍ୟତରେ ବି ଚାହୁଁଛି ଆହୁରି ଆଗକୁ ଆଗକୁ ଯିବା ପାଇଁ। କିନ୍ତୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଲେ, ଶାଢ଼ୀ ପିନ୍ଧିକି କାହିଁକି? ମୁଁ ଫ୍ରାଙ୍କଲି କହୁଛି, ଶାଢ଼ୀ ପିନ୍ଧା ଯଦି କଥା କିଏ କହିବେ ମୋତେ ଜ୍ୱର ଆସିଯିବ, ମୁଁ ଗୋଟେ ଘଣ୍ଟା କେବଳ ସଜିଧଜି ପିନ୍ଧିପାରିବି, ତାପରେ କେମିତି ବଦଳିକି ନିଜ ଡ୍ରେସ୍କୁ ଆସିବି? ଆପଣ ଶାଢ଼ୀରେ ବୁଲେଟ୍, ଓଟୋରେ ଚଢ଼ିଥିବା ମୁଁ ବି ଦେଖିଛି, ଭଲ୍ଭୋ ବସ୍ ଚଲାଉଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି, ମାନେ ପଶୁପକ୍ଷୀଙ୍କ ପ୍ରେମ, ଶାଢ଼ୀ ଫଣ୍ଡା କ'ଣ, ଶାଢ଼ୀରେ କିଛି ସିକ୍ରେଟ୍ ରହିଛି କି ଯେଉଁଟାକି ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ? ଆପଣ ନିଶ୍ଚିତ ଯଦି ଆମେ ଶାଢ଼ୀ ମାମା ପିନ୍ଧିନଥାନ୍ତା ତାହେଲେ ଆମେ ଏପର୍ଯ୍ୟନ୍ତ ଯାଇନଥାନ୍ତୁ, ମୋ ବୋଉ ପ୍ରଥମେ ସେଇଟାକୁ ଆମକୁ ପ୍ରଶ୍ରୟ ଦେଇନଥାନ୍ତି। ମାନେ ୟୁଏସ୍ପି ହେଉଛି ଶାଢ଼ୀ, ରାଇଟ୍? ମାନେ ଆପଣଙ୍କର କି ପ୍ରଶ୍ରୟ ଦେଇନଥାନ୍ତି, ମାନେ ଶାଶୁ ଶାଢ଼ୀକୁ ନେଇକି ଟିକେ ଷ୍ଟ୍ରିକ୍ଟ?
ଶାଢ଼ୀ ନୁହଁ, ଆମେ ଭାରତୀୟ ମୋ ବୋଉର କହିବା କଥା ଯେ କହିବା କଥା ଯେ ଆମେ ବୋହୂ ହେଇକି ଆସିଛନ୍ତି, ଆମେ ବୋହୂ ହିସାବରେ ରହିବା, ଆମେ ଓଢ଼ଣା ଓଢ଼ଣା ତଳେ ରହିଛନ୍ତି, ଆମେ ଚାରିକାନ୍ଥରେ ନାହାନ୍ତି, ଚାରିକାନ୍ଥରେ ମୁଁ ତମକୁ ରଖିବିନି, ତମକୁ ବାହାର କରିଦେଲି, କିନ୍ତୁ ମୁଁ ଓଢ଼ଣା ତମେ ରଖିକି ମାନେ ଓଢ଼ଣା ମାନେ ତମ ଲଜ୍ଜା ତମ ଇଜ୍ଜତ ଆମ ସଂସ୍କୃତି ଆମ ପରମ୍ପରା, ଆମେ ଭାରତୀୟ ନାରୀ ଯେହେତୁ ଆମେ ଝିଅରୁ ବୋହୂ ହେଇଗଲେ, ବୋହୂ ହେଇଗଲା ପରେ ଆମ ପରିଧାନ ଚେଞ୍ଜ ହେଇଗଲା। ମୁଁ ଗୋଟିଏ କଥା ମୋନାଲିସା ମ୍ୟାଡମ୍ଙ୍କୁ ପଚାରିବି, ନୀଳିମା ଚିନ୍ମୟୀ ସମସ୍ତେ ଜାଣିଛନ୍ତି ଯେ ମ୍ୟାଡମ୍ଙ୍କର ଶାଶୁ ବହୁତ ପ୍ରଶଂସା କରିଛନ୍ତି ତାଙ୍କୁ ଯେ ମୋ ବୋହୂ ବହୁତ ଭଲ, କିନ୍ତୁ ବିଟର ଟ୍ରୁଥ୍ ହେଉଛି, କଡ଼ା କଥା ହେଉଛି, ଆମେ ରହୁଥିବା ସମାଜରେ ଶାଶୁଠୁ ପ୍ରଶଂସା ମିଳିବା ଟିକେ କଷ୍ଟ, କେମିତି ସମ୍ଭବ ହେଲା ମ୍ୟାଡମ୍? ମୁଁ ଭଗବାନ ମାନେ ଏମିତି ଦେଇଛନ୍ତି, ଶାଶୁ ଦେଇଛନ୍ତି ମୋ ମା ପରି, ଆଉ ଶ୍ୱଶୁର ମୋ ବାପାଙ୍କ ପରି, ମାନେ ସବୁବେଳେ ମୋତେ ସ୍ନେହ ଶ୍ରଦ୍ଧା ସବୁବେଳେ, ମୁଁ ଆସିଲା ଦିନରୁ ଝିଅ ବେଳେ ଘରେ ରହିଛି, ଆଉ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ବଡ଼ ବୋଉ ନା ଗୋଟିଏ ବୋଉ? ନା ଆମେ ତିନି ବୋଉ, ମୁଁ ବଡ଼, ସଭା ବଡ଼। କିନ୍ତୁ ସବୁଠୁ ଖୁସି ଲାଗିଲା ଆପଣଙ୍କ ଶ୍ୱଶୁର ଯିଏକି ପୁରା ପ୍ରତିକ୍ରିୟା ରଖୁଥିଲେ, ଆମେ ଟିଭିରେ ଏମିତି ସିନ୍ ଦେଖୁଥିଲୁ କିନ୍ତୁ ଆଜି ସେଭଳିଆ ବୋହୁ ପାଖରେ ପାଇଛୁ, କେମିତି ଫିଲ୍ ହୁଏ ସେତେବେଳେ? ସେତେବେଳେ ମୋତେ ବହୁତ ଖୁସି ଲାଗେ ଯେ ମୋତେ ଏତେ ଭଲ ପାଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମାନେ ଏତେ ଆଶୀର୍ବାଦ ଅଛି ଯେ ମୁଁ ଏତେ ଆଗକୁ ପହଞ୍ଚି, ମୋତେ ବହୁତ ଖୁସି ଲାଗେ। ଚିନ୍ମୟ, ଏଇଠି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ମନରେ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଥିବ, ଯେ ଅନେକ ପ୍ରଶ୍ନ ଥିବ ମ୍ୟାଡମ୍ଙ୍କ ପାଇଁ। ପ୍ରଥମେ ସତ୍ୟରୂପା ମ୍ୟାଡମ୍, ମୋର ଗୋଟିଏ ପ୍ରଶ୍ନ ଅଛି, ଯେତେବେଳେ ବି ଆମେ ସମସ୍ତେ ସମାଜରେ ରହୁଛୁ, ଆମେ ଗୋଟେ କିନ୍ତୁ ଆପଣଙ୍କୁ ଇଣ୍ଟରପ୍ଟ କରିବି, ସରି ମ୍ୟାଡମ୍, ଆପଣ ଯେମିତି ବୁଲେଟ୍ ରାଣୀ ଇନ୍ ଶାଢ଼ୀ, ସିଏ ମଧ୍ୟ ବୁଲେଟ୍ ରାଣୀ, ସିଏ ମଧ୍ୟ ବୁଲେଟ୍ ଚଢ଼ି, ସିଏ ବି ରେଡ଼ି ଫର୍ ମାନେ ଶାଢ଼ୀ ପିନ୍ଧିକି, ମୋତେ ଖାଲି ଗୋଟେ ଶାଢ଼ୀ ଦିଅ ତ ଦେଖ ମୁଁ କେମିତି ବୁଲେଟ୍ ଚଲେଇ ପାରିବିନି, ତ ସିଏ ଗୋଟେ ହେଉଛି ଆମ ପାଇଁ ଗୋଟେ ବୁଲେଟ୍ ରାଣୀ, ସିଏ ବି ବୁଲେଟ୍ ଚଲାଏ, ମୁଁ ତାର ଇଣ୍ଟରଡକ୍ସନ୍ଟା ଆପଣଙ୍କୁ ସେଇ ହିସାବରେ ଦେଇଦେଉଛି। କିନ୍ତୁ ମ୍ୟାଡମ୍ ବହୁତ ଭଲ ନିର୍ମା, କିନ୍ତୁ ମ୍ୟାଡମ୍ଙ୍କୁ ଦେଖିଲା ପରେ ମୁଁ ଦେଖିଲି ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ଯେତେବେଳେ ରନ୍ ହେଉଥିଲା, ମୁଁ ଦେଖିଲି ଆରେ ବୁଲେଟ୍ରେ, ତାପରେ ଦେଖିଲି ଘୋଡ଼ାରେ, ତାପରେ ଦେଖିଲି ଟ୍ରକ୍ରେ, ତ ଏଇ ଯେଉଁ ଟ୍ରକ୍ ଚଲେଇବା ଏସବୁ ଜିନିଷ କେବେ ଶିଖିବା କେବେ ଆରମ୍ଭ କଲେ? ଆଉ ଗୋଟେ ଜିନିଷ ମୋର ପ୍ରଶ୍ନ ଅଛି, ଯେତେବେଳେ ଆମେ ସମାଜରେ ରହୁଛୁ ଆମେ ସମସ୍ତେ କହୁଥାଉ କି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ମହିଳାର ହାତ, କିନ୍ତୁ ଏଠି ଟିକେ ଓଲଟା ଲାଗୁଛି, ଆଉ ଏସବୁ ଜିନିଷକୁ କିଏ ସୁଟିଂ କିଏ କରିଥାଏ, ୟୁଟ୍ୟୁବରେ କିଏ ତାକୁ ଅପଲୋଡ଼ କରିଥାଏ, ସାର୍ ଯେମିତି କହୁଥିଲେ, ସାର୍ ସୁଟିଂଟାକୁ କେମିତି କ'ଣ କରିଥାନ୍ତି? ସେଇଟା ମୁଁ ହିଁ ଭିଡ଼ିଓ ଆମେ ମୋବାଇଲରେ ହିଁ ସୁଟିଂ କରୁ, ମୁଁ ହିଁ ସୁଟ୍ କରେ ଇଏ ଆର ଭିଡ଼ିଓ ସବୁ, ଆଉ ତାକୁ ମୁଁ ଏଡ଼ିଟ୍ କରେ ସେଇ ମୋବାଇଲରେ। ଆମେ ଯେହେତୁ ଗାଁରେ ରହୁଛୁ, ନେଟୱାର୍କର ବହୁତ ପ୍ରୋବ୍ଲେମ୍, ମୁଁ ରାତି 2-3 ବେଳେ ଯାଏଁ ପାହାଡ଼ ମାତ୍ର ବନ୍ଧ ଉପରେ ରହିକି, ଯେଉଁଠି ନେଟ୍ ଆସେ ମୁଁ ସେଇଠି ରହିକି 2000 ଭିଡ଼ିଓ ଅପଲୋଡ଼ ଏପର୍ଯ୍ୟନ୍ତ କଲି, କିନ୍ତୁ ନେଟ୍ ଏପର୍ଯ୍ୟନ୍ତ ମୋତେ ସଫିସିଏଣ୍ଟ ଆମ ସେପଟ ଏରିଆରେ ନାହିଁ, ତେଣୁ ଆମକୁ ଯେମିତି ହଉ ଆମକୁ ପାର ହବାର ଅଛି। ଆପଣ କିଛି ଏଡିଟ୍ ଫେଡିଟ୍ କରନ୍ତିନି, ଯାହା ସୁଟିଂ କରେ ମୋବାଇଲରେ ଯେତିକି ଏଡିଟ୍ ସିଷ୍ଟମ ଅଛି ସେଇଥିରେ ହିଁ ଯାହା ଭିଡ଼ିଓଟାକୁ ଅପଲୋଡ କରେ। ମ୍ୟାଡମ୍, ଗାଁରେ ଆହୁରି ଅନେକ ପରିବାର ଅଛନ୍ତି, ଅନେକ ଜଣଙ୍କ ଘରେ ବୋହୂ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ କ'ଣ ଦେବେ ଆପଣ? ନିଜର ଯାହା ସ୍ୱପ୍ନ ଅଛି ସେଇଟା ଘର ଲୋକଙ୍କ ସପୋର୍ଟରେ ହିଁ ମାନେ ପୂରଣ ହେଇପାରିବ, କିନ୍ତୁ ଘର ଲୋକମାନେ ଯେଉଁମାନେ ତାଙ୍କୁ ଓଢ଼ଣା ତଳେ ବନ୍ଦୀ କରିକି ରଖିଛନ୍ତି କି ପଦାକୁ ବାହାରିବନି, ସେଇଟା ଭୁଲ କଥା, କିନ୍ତୁ ନିଜର ଯାହା ସ୍ୱପ୍ନ ଅଛି ତାଙ୍କୁ ପୂରଣ କରିବାକୁ ଦିଅ, ଘର ଲୋକ ସମସ୍ତେ ସପୋର୍ଟ କର, ଆଉ ମୁଁ ଯେମିତି ସମାଜକୁ ଦେଖାଉ ଯେ ମୁଁ ଏଇଆ କରିପାରିବି, ନିଜର ନିଜେ ସେମିତି ସେ କରିପାରିବେ ବୋଲି ତାଙ୍କର ଆଶା ଥିବ, କିନ୍ତୁ ଘର ଲୋକ ସପୋର୍ଟ ନାହିଁ, ସେଇଟା ଘର ଲୋକ ସମସ୍ତେ ସପୋର୍ଟ କରନ୍ତୁ କି ଏଇଟା ତୁ କରିପାରିବୁ ମୋ ପରି, ଆଉ ସମସ୍ତେ ନିହାତି ଯାହା ଯାହା ସ୍ୱପ୍ନ ଅଛି କରିପାରିବେ। ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯେକୌଣସି କାମ କଲେ ପ୍ରଥମତଃ ପ୍ରଶଂସା ମଧ୍ୟ ମିଳେ, ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼େ, ଆପଣ ଗାଁରେ ରହୁଛନ୍ତି ସବୁବେଳେ ଆମେ ଯେକୌଣସି ଭିଡ଼ିଓ ଦେଖିଛୁ ଆପଣଙ୍କର ସବୁବେଳେ ଆପଣ ଓଢ଼ଣା ସହିତ ଥାଆନ୍ତି, ଯେମିତି ଆପଣଙ୍କ ହଜବ୍ୟାଣ୍ଡ କହୁଥିଲେ ଯେ ଫ୍ୟାମିଲି ସପୋର୍ଟ ବହୁତ ଭଲ ମିଳେ, ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି, ଆପଣ ପ୍ରଶଂସାକୁ କେମିତି ଗ୍ରହଣ କରନ୍ତି ଏବଂ ସମାଲୋଚନାକୁ କେମିତି ଗ୍ରହଣ କରନ୍ତି? ଯଦି କେହି ବି ଟାଇଟପରା କରନ୍ତି ଗାଁରେ, ହେଇ ଦେଖ ସେ କେମିତି ଅଣ୍ଟାରେ ଲୁଗା ଭିଡ଼ିକି ଏତେ ଜୋରରେ ଟ୍ରାକ୍ଟର ଚଲାଉଛି, ଏମିତିକି ଘୋଡ଼ା ମଧ୍ୟ ଚଲାଉଛି, ତେବେ ସମାଲୋଚନା ଏବଂ ପ୍ରଶଂସାକୁ ଆପଣ କେମିତି ଗ୍ରହଣ କରନ୍ତି? ପ୍ରଥମେ ଯେତେବେଳେ ଆମର ଭିଡ଼ିଓ ହେଲା ସମସ୍ତେ କହିଲେ କି ଏଇଆ କରୁଛି ସେଇଆ କରୁଛି ସମସ୍ତେ କୁହନ୍ତି, ତାପରେ ଏଠୁ ଯେମିତି ଆସ୍ତେ ଆସ୍ତେ ଆମର ସବୁ ବଢ଼ିଲା, ଭିଡ଼ିଓ ବଢ଼ିଲା, ଲାଇକ୍ ବଢ଼ିଲା, ସେୟାର ବଢ଼ିଲା, ଆଉ ସମସ୍ତେ ଏବେ ଆଉ କିଛି ବି ଗାଁରେ କିଛି କହୁନାହାନ୍ତି, ଏବେ ସମସ୍ତେ ସପୋର୍ଟ କରୁଛନ୍ତି, ଯାହା ହଉ ଆମର ଗାଁର ବହୁ ଜଣେ ଏତେ ଆଗକୁ ଯାଇପାରୁଛି, ଆଉ ସମସ୍ତେ ସପୋର୍ଟ କରୁଛନ୍ତି। ଏଇଠି ନିବିତା, ମୁଁ ଗୋଟେ ଆପଣ ଯେଉଁ କହିଲେ ଗାଁ ଲୋକ ତ ଛାଡ଼ନ୍ତୁ, ମନେ ସେମାନେ ଆପଣ ହେଉଛନ୍ତି ଘରର ବଡ଼, ଆଜ୍ଞା ଆପଣଙ୍କ ପରେ 2 ଯାଆ ଅଛନ୍ତି, ତ ଜେନେରାଲି ଦେଖିବାକୁ ମିଳେ ଯାଆ ଯାଆ ଭିତରେ ଭାରି ଜେଲସ୍,
ପଦ୍ରବାବୁ ମିଛ ମୁଁ କହୁନି, ଏକଦମ ସତ କହୁଛି, ମିଛ କଥା କହୁଛି। ଆପଣଙ୍କ ଯା ମାନେ ଜେଲସ୍ ଫିଲ୍ ହେଇଛନ୍ତି ନା ଏକଦମ ସପୋର୍ଟ କରୁଛନ୍ତି? ସତ କହିବେ ନା, ମୋ ଯା ମାନେ ବହୁତ ସପୋର୍ଟ, ଆମ ଘରେ ପରିବାର ସମସ୍ତେ ସପୋର୍ଟ କରନ୍ତି, କେହି ଜେଲସ୍ ଫିଲ୍ ହୁଅନ୍ତି। ଇନସ୍ପାୟର କରନ୍ତି ଆପଣ। ନୀଳିମା ମୋନାଲିସା ହେଉଛନ୍ତି ଲକି ଯେ ତାଙ୍କୁ ଏତେ ସୁନ୍ଦର ଫ୍ୟାମିଲି ମିଳିଛି। କିନ୍ତୁ ମୋନାଲିସା ଆଉ ଗୋଟେ ପ୍ରଶ୍ନ ରହିବ, ଦେଖନ୍ତୁ ଆପଣ ଯେତେବେଳେ ସାଧାରଣତଃ ଯେତେବେଳେ ଘୋଡ଼ା ଚଢ଼ିବା କଥା ପଡ଼େ କି ଗୋଟେ ଝିଅଟେ ବା ମହିଳାଟିଏ ଟ୍ରାକ୍ଟର ଚଲାଉଛି, ଭଲ୍ଭୋ ଚଲାଉଛି, ବୁଲେଟ୍ ଚଲାଉଛି, ସମସ୍ତଙ୍କ ମନରେ ପ୍ରଥମତଃ ଆସିବ ଇ କେଉଁ ବ୍ୟାକ୍ଗ୍ରାଉଣ୍ଡରୁ ଆସୁଛି, ଆ ପୂର୍ବରୁ ସେ ଟ୍ରେନିଂ ନେଉଥିଲା କି ନା ନାହିଁ, ସେ କେଉଁଠି ରହୁଥିଲା, ତା ଲାଇଫ୍ ଷ୍ଟାଇଲ୍ କେମିତି, ଏମିତିକୁ ନେଇକି ମନରେ ମଧ୍ୟ ଅନେକ ପ୍ରଶ୍ନ ଆସେ ଯେ ବାସ୍ତବିକ ଭାବରେ ସେ କେଉଁ ଲାଇଫ୍ ଷ୍ଟାଇଲ୍ରେ ବଞ୍ଚୁଛି। କିନ୍ତୁ ଆମେ ଯେତିକି ଦେଖିଛୁ ଭିଜୁଆଲ୍ରୁ, ଆପଣ ନର୍ମାଲ୍ ପୁରା ସାଧାରଣ ଫ୍ୟାମିଲିରୁ, ବାସ୍ତବିକ ଜାଣିବାକୁ ଚାହିଁବୁ ଆପଣଙ୍କର ସ୍କୁଲିଂ କେମିତି ଥିଲା, କେଉଁ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରନ୍ତି, ବାପା ମା' କ'ଣ କରନ୍ତି, ବାସ୍ତବିକ ଇଏ ବିଷୟରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ଆମ ଘର କଟକ ଜିଲ୍ଲା ବଡ଼ମା ନରସିଂହପୁର ଆମ ଘର। ବାପା ଅଛନ୍ତି, ଡ୍ରାଇଭିଂ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛନ୍ତି। ଆଉ ମା ଘରେ ହାଉସ୍ ୱାଇଫ୍ ଅଛନ୍ତି, ଭାଇ ଜଣେ ଅଛି, ସେ ପଢ଼ୁଛି। ଆଉ ଏଠି ମ୍ୟାରେଜ୍ ହେଇସାରିଲା ପରେ ମୋତେ ସପୋର୍ଟ କରନ୍ତି ଯେ ତୁ ଏଇଟା କରିବୁ, ଏଇଟା କରିପାରିବୁ। ମୁଁ ପ୍ରଥମେ ମନା କଲି, ନା ମୁଁ ପାରିବିନି, ନା ତୁ ତ କରିବୁ। ଏମିତି ସପୋର୍ଟ କରିବା ହେତୁ ମୋର ବି ମନରେ ଆହୁରି ଉତ୍କଣ୍ଠା ଭାବ ହେଲା କି ମୁଁ ହଁ ପାରିବି ପାରିବି। ସେଇ ଭାବଟା ମୋର ରହିବାରୁ, ମାନେ ନିଜ ଇଚ୍ଛା ଶକ୍ତି କି ମୁଁ ଏଇଟା କରିପାରିବି, ସେଇ ପ୍ରେରଣା ମୁଁ ଆଜି ଏତେ ବାଟ ଆଗକୁ ଯାଇପାରିଛି। ମ୍ୟାଡ଼ାମ ଆଉ କ'ଣ ସ୍ୱପ୍ନ ବାକି ଅଛି? କାରଣ ଗୁଡ଼ାଏ ସ୍ୱପ୍ନ ଆପଣ ଦେଖିଥିଲେ, ସେ ସ୍ୱପ୍ନ ଆପଣ ପୁରା କରିଛନ୍ତି। ଆଉ ଆପଣଙ୍କ ଆଖିରେ ଅନେକ ମହିଳା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ଯେ ଯଦି ଜଣେ ଗାଁରେ ରହି, ଯଦି ଜଣେ ଓଢ଼ଣା ଦେଇ, ଯଦି ଜଣେ ଗୃହିଣୀ ହୋଇ ଏତେ ସଫଳ ହେଇପାରୁଛି, ଆମେ କାହିଁକି ନୁହଁ? ଆଉ କ'ଣ ସ୍ୱପ୍ନ ଆପଣଙ୍କର ବାକି ଅଛି ଯାହାକୁ ଆପଣ ପରବର୍ତ୍ତୀ ଦିନରେ ପୁରା କରିବାକୁ ଚାହିଁବେ? ପ୍ରଥମେ ତ ମୋର ସ୍ୱପ୍ନ ଅଛି ଆମ ଗାଁରେ ଯେଉଁ ମାଙ୍କଡ଼ ଅଛନ୍ତି, ସେ ମାଙ୍କଡ଼ମାନେ ବହୁତ ଇଞ୍ଜୋର୍ଡ଼ ହେଇଯାଉଛନ୍ତି ଯେଉଁ କରେଣ୍ଟ ଦ୍ୱାରା। ସେ ତାଙ୍କୁ ମେଡ଼ିକାଲ ନେବା ଭିତରେ ମେଡ଼ିକାଲରେ ସେଠି ଡକ୍ଟର ବି ଭଲ ନାହାନ୍ତି, ସେ ମରିଯାଉଛନ୍ତି। ପ୍ରଥମେ ମୋର ସ୍ୱପ୍ନ ଅଛି ଆଗ ମେଡ଼ିକାଲ ଖୋଲିବି, ତାପରେ ସେଇଠି ଭଲ ଡକ୍ଟର ଆଣିକି ରଖିବି, ତାଙ୍କର ଟ୍ରିଟମେଣ୍ଟ କରିବି, ତାଙ୍କୁ ଭଲ କରିବି। ତାପରେ ଅଛି ଆଗକୁ ତ ବହୁତ ସ୍ୱପ୍ନ ଅଛି, ଆଗକୁ ବି ଅଛି ହେଲିକପ୍ଟର ଚଲେଇବାରେ। ଟ୍ରେନ ଚଲେଇବି ସବୁ, ମାନେ ଜୀବନ କିଛି ବି ମାନେ କରିବିନି ବୋଲି ସେଟା କହିପାରିବିନି। ବୁଲେଟ୍ ଚଲେଇଲେ, ଘୋଡ଼ା ଚଲେଇଲେ, କେତେ ଥର ପଡ଼ିଛନ୍ତି ନା? ବୁଲେଟ୍ ଚଲେଇ ପ୍ରଥମ ଦିନ ମତେ ସେ କହିଲେ ଯେ ବୁଲେଟ୍ଟା ବହୁତ ଓଜନ ଅଛି, ମତେ ସେଇଥିପାଇଁ ପଡ଼ିଗଲି, କିଛି କିଛି ହେଇନି। ତାପରେ ସେଇ ଦିନ ଯୋଉଦିନ ଆସିଲା ସେଇ ଦିନ ହିଁ ଚଲେଇଲି। ସବୁଠୁ ମାନେ ମୋନାଲିସାର ସବୁଠୁ ଗୋଟେ ସ୍ପେଶାଲ କଥା ହେଉଛି, ଆମେ ଯୋଉ ଭିଡିଓ କରିଛୁ ଫାର୍ଷ୍ଟ ଡେରେ ହିଁ, ଫାର୍ଷ୍ଟ ଟେକ୍ରେ ହିଁ ଆମେ ସୁଟ୍ ମିଳିଯାଇଛି ଆମକୁ। ମାନେ ତାକୁ ରିହର୍ସାଲ ନାହିଁ କି କୋଉଟା ଏଇଟା ସଟ୍ଟା ଓକେ ନାହିଁ, କାହିଁକିନା ଆମ ପାଖରେ କିଛି ସାଧନ ନଥିଲା ଯେ ଏଡିଟିଂ କରିକି ଆମକୁ ଇଏ କରିକି ବେଶୀ ଇଏ କରିବାରେ। ତେଣୁ ପ୍ରଥମେ ମୁଁ ତାକୁ କନଭିନ୍ସ କରିବାକୁ ଚେଷ୍ଟା କରେ ଯେ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବା ଦରକାର ଯେ ଆମେ ଏଇଠି ଯେଉଁଟା କରୁଛନ୍ତି ସେଇଟା ଆମେ କେତେ ଦୂର, ଆମେ କେମିତି ତାକୁ ଜାଗାଟାକୁ ଠିକ ଜାଗାରେ ପହଞ୍ଚେଇବା, ମୁଁ ସେଇ ବିଷୟଟାକୁ ତାକୁ ବୁଝାଏ ଆଉ ସେ ବୁଝିଛି। ଆହୁରି ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିବାର ଅଛି। ହଁ ନିଶ୍ଚିତ ଭାବରେ ସ୍ମୃତି ଲଗ୍ନ, ଆମେ ହେଡ଼ଲାଇନ୍ସ ପ୍ରଥମେ ନଜର ପକାଇବା। ଆଉ ଏତେ ସୁନ୍ଦର ଦମ୍ପତି ଆମ ପାଖରେ ଅଛନ୍ତି, ଆମେ ମଧ୍ୟ ଆଲୋଚନା କରିବା, କଥା ହେବା, ପୁରା ଗସିପ୍ ଜମେଇବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର କିଛି ହେଡ଼ଲାଇନ୍ସ ଉପରେ। ଯୁକ୍ତ ଦୁଇ ପରୀକ୍ଷା ବାତିଲ, ସିବିଏସ୍ଇ ଦ୍ୱାଦଶ ପରେ ରାଜ୍ୟରେ ବାତିଲ ହେଲା ପରୀକ୍ଷା। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ନୁହେଁ କହିଲେ ମୁଖ୍ୟମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ହେବ ମୂଲ୍ୟାଙ୍କନ। ସିଏସ୍ଆଇଆର୍ ସୋସାଇଟି ବୈଠକରେ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, କହିଲେ ବର୍ଷକରେ ପ୍ରସ୍ତୁତ ହୋଇଛି ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍। କରୋନା ମହାମାରୀ ଶତାବ୍ଦୀର ବଡ଼ ଚ୍ୟାଲେଞ୍ଜ, ଦେଶରେ ଏବେ କମୁଛି ସଂକ୍ରମଣ। ବୃଦ୍ଧଙ୍କ ଉପରେ ଦବଙ୍ଗିରି ଦେଖାଇଥିବା ଅତିରିକ୍ତ ତହସିଲଦାର ମ୍ୟାଡାମଙ୍କ ବିରୋଧରେ ଆକ୍ସନ କେବେ? ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କଲା ତଦନ୍ତ, ମାଡ଼ ଖାଇଥିବା ବୃଦ୍ଧଙ୍କ ସହ ମହିଳା ଅଧିକାରୀଙ୍କ ବୟାନ ରେକର୍ଡ, ଏବେ ନ୍ୟାୟକୁ ଅପେକ୍ଷା। ରଥଖଳାରେ ଅଭାବନୀୟ ଦୃଶ୍ୟ, ଦୁଇ ବିଶ୍ୱକର୍ମା ସେବାୟତ ହାତାହାତି, କାରଣ ଅସ୍ପଷ୍ଟ ଝଗଡ଼ା ପାଇଁ ରଥ କାମ ବାଧାପ୍ରାପ୍ତ, ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା।
ମୟୂରଭଞ୍ଜରେ ସିରିଜ ଦୁର୍ଘଟଣା ପରେ ଉତ୍ତେଜନା ଲୁହା ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଏନ୍ଏଚ୍ ଅବରୋଧ ଗାଡ଼ି ମୋଟର ଚଳାଚଳ ଠପ୍ ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ତିନି ଗିରଫ ଧଳା ଜହର ଲିଙ୍କ ନେଇ ଚାଲିଛି ଖୋଲତା ଶେଷରେ କୋଭିଡ କଟକଣାକୁ ଫୁ ନବରଙ୍ଗପୁର କରଚାମାଲ ଗାଁରେ ବାଲିଯାତ୍ରାରେ ଶହ ଶହ ଲୋକ ସାମିଲ ପାରମ୍ପରିକ ନାଚ ଗୀତରେ ହେଲେ ମସଗୁଲ ନଥିଲା ସାମାଜିକ ଦୂରତା ପିନ୍ଧି ନଥିଲେ ମାସ୍କ ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ ଆପଣ ବର୍ତ୍ତମାନର ହେଡ୍ଲାଇନ୍ସ ଦେଖୁଥିଲେ ଆମର ରିପୋର୍ଟର ଯିଏ ରହିଛନ୍ତି କବିତା ଏବଂ ଚିନ୍ମୟୀ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଯେ ଆହୁରି ଅନେକ ପ୍ରଶ୍ନ ମୋନାଲିସା ମ୍ୟାଡମ୍ଙ୍କଠୁ ଉତ୍ତର ଜାଣିବେ ସେମାନେ ନିଶ୍ଚିତ ଭାବରେ ଟିକେ ଏଇଠି ମୁଁ ଇଣ୍ଟରପ୍ଟ କରିବି ଯେ ଯଦି କୌଣସି ଦର୍ଶକ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ତେବେ ଆମେ ପୂର୍ବରୁ ମଧ୍ୟ କହିଛୁ ଆପଣ ଆପଣ ଆମ ପାଇଁ ଆମର ପ୍ଲାଟଫର୍ମ ମଧ୍ୟ ଆପଣଙ୍କ ପାଇଁ ଓପନ୍ ଅଛି ଆପଣ ଫେସବୁକ୍ରେ କମେଣ୍ଟ ରଖିପାରିବେ ଆ ସହିତ ଆପଣ ଜୁମ୍ରେ ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାଶ୍ ହେଉଥିବା ନମ୍ବରରେ ମଧ୍ୟ ଆପଣ ଆମକୁ ଫୋନ୍ କଲ୍ କରିପାରିବେ କବିତା ନିହାତି ଭାବରେ ମୋନାଲିସା ମ୍ୟାଡ଼ାମ୍ଙ୍କୁ ପ୍ରଶ୍ନ ରହିବ ଯେଉଁଟାକି ଆମେ ଯଦି କହିବା କି ଆପଣ ଯେବେ ଷ୍ଟାର୍ଟ କଲେ ବାହାଘର ପୂର୍ବରୁ ନା ପରେ ଆଉ କାହାକୁ ଦେଖିକି ଏ ଯେଉଁ ଘୋଡ଼ା ଚଢ଼ିବା ହେଉ ବା ବୁଲେଟ୍ ଚଲେଇବା ହେଉ କାହାକୁ ଦେଖିକି ଇଚ୍ଛା ହେଲା ଏମିତି ଗୋଟେ ମୁଁ କରନ୍ତି ବା ମୁଁ ଏଇଟା କରିପାରିବି ନା ବାହାଘର ପରେ ସବୁ ହେଲା କିନ୍ତୁ ଦେଖିକି ନୁହଁ ଏମିତି ମନରେ ଆସେ କି ମୁଁ କିଛି ତ କରିବି ଗୋଟେ ଜୀବନରେ କିଛି କରିବି ଆଉ ସେ ବି ସପୋର୍ଟ ବହୁତ କରନ୍ତି କି ତୁ ଏଇଟା କରିବୁ ମୋତେ ସିଏ ହିଁ ନିଜେ ନେଇଯାଇଥିଲେ କହିଲେ ହର୍ସ ରାଇଡିଂରେ ଯିବା ପ୍ରଥମେ ଯେତେବେଳେ ବସିଥିଲି ଘୋଡ଼ାରେ ଡର ଲାଗିଲା ଚାଲିବାଠୁ ଆରମ୍ଭ କରିକି ଦୌଡ଼ିବା ପର୍ଯ୍ୟନ୍ତ ବହୁତ ଡର ଲାଗେ ଆଉ ସିଏ ବି ହିଁ ମୋତେ ସପୋର୍ଟ କରନ୍ତି କି ହଁ ଦୌଡ଼ିବୁ ତୁ ନିଜେ କରିପାରିବୁ ନା ନା ଜବରଦସ୍ତି ନୁହଁ ସିଏ ମୋତେ ବହୁତ ସପୋର୍ଟ କରନ୍ତି ନା ତୁ ଏଇଟା କରିବୁ ତୁ କାଇଁ ମନା କରୁଛୁ ତୁ ଏଇଟା ନିହାତି ପାରିବୁ ସବୁ କାମରେ ତୁ ପାରିବୁ ଯୋଉ କାମ ହଉ ସବୁ କାମ ଆ ପଛରେ ଭଲ ପାଇବା ଥିଲା ନା ଇନକମ୍ ଭଲ ହବ ଆଗକୁ ସେ ଇଚ୍ଛା ଥିଲା ନା ଭଲ ପାଇବା ଥିଲା ଝଗଡା ସମସ୍ତଙ୍କ ଲାଇଫରେ ଝଗଡା ଅଛି ଝଗଡା ସେମିତି ହୁଏ ମ୍ୟାଡମ୍ ଟାଇମ୍ କେମିତି ମ୍ୟାନେଜ୍ କରନ୍ତି କାରଣ ଆମେ ବି ଆମେ ୱାର୍କହୋଲିକ୍ ହବା ପରେ ଦେଖୁଛେ କେତେ ମାତ୍ରାରେ କଷ୍ଟ ବଢ଼ିଯାଏ ଗୋଟେ ଆଡ଼େ ଫ୍ୟାମିଲି ମ୍ୟାନେଜ୍ କରିବା ଆଉ ଗୋଟେ ଆଡ଼େ ଅଫିସ୍ ମ୍ୟାନେଜ୍ କରିବା ଆପଣ ମଧ୍ୟ ଏକା ସାଙ୍ଗରେ ଏତେ ଗୁଡ଼ାଏ କାମ କରୁଛନ୍ତି ଆପଣ ୟୁଟ୍ୟୁବର ହିସାବରେ ସେଠି ଟାଇମ୍ ଦେଉଛନ୍ତି ତା ସହିତ ପିଲାଙ୍କ ପାଠପଢ଼ା ଦେଖିବାକୁ ମିଳୁଛି ତା ସହିତ ଆପଣଙ୍କୁ ଘରର ଯେଉଁ କାମ ରହିଛି ସେସବୁରେ ଟାଇମ୍ ଦେବାକୁ ପଡ଼ୁଛି କେମିତି କ'ଣ ସମ୍ଭବ ହୁଏ ଏତେ ସବୁ ପ୍ରଥମେ ପ୍ରଥମେ କଷ୍ଟ ଲାଗୁଥିଲା କି ଏସବୁ ମାନେ ଘରର ସର୍ବସ୍ୱ ଦାୟିତ୍ୱ କରି ଶାଶୁ ଶ୍ୱଶୁରଙ୍କ ସେବା ମାନେ ଘରେ ଗାଈ ଗୋରୁ ସବୁ ଅଛି ସବୁ ଧନ୍ଦା କରିସାରି ଛୁଆପିଲା ଅଛନ୍ତି ଯତ୍ନ ନେବି ସବୁ ସାରିକି ତା'ପରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ ଯିବା ପାଇଁ ଗଲାବେଳେ ବହୁତ କଷ୍ଟ ଲାଗୁଥିଲା ଏବେ ସେଇଟା ମ୍ୟାନେଜ୍ ହେଇଗଲାଣି ସବୁ ଯେମିତିକି ଇଚ୍ଛା ଥିଲେ ସବୁ ଜିନିଷ ଖୁସି ଲାଗେ କିଛି ବୋଝ ଭଳି ଲାଗେନି ବାସ୍ତବିକ ବା ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ ବଦ୍ରି ବାବୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଆପଣ ଜାଣିଛନ୍ତି ଯେମିତିକି ମା ଲକ୍ଷ୍ମୀଙ୍କୁ ମଧ୍ୟ ଜଗନ୍ନାଥ ମାନସ ଭଞ୍ଜନ ପାଇଁ ରସଗୋଲା ଖୁଆଇଥାନ୍ତି ଆପଣ ଯେତେବେଳେ ମ୍ୟାଡ଼ାମ୍ ରାଗନ୍ତି କ'ଣ କରନ୍ତି ରାଗଟା ଯଦି ବଢୁଛି କେତେ ତାର ସୀମା ଦେଖିବା ଏଟା ଆମ୍ପାଇ କହୁଛନ୍ତି ନା ସତରେ ନାଇଁ ପଚାରନ୍ତୁ କିନ୍ତୁ ସମସ୍ତେ କହନ୍ତି ଯେ ମ୍ୟାଡାମ୍ କୁ ଡରନ୍ତି ଆପଣ ବୋଲି ତାଙ୍କୁ ପଚାରିଲେ ସେ କହିବେ ମନ ଭିତରେ ଡର ରହେ ନା ସ୍ମୃତି ଡରିଲେ ଯଦି ନ ଡରିବେ ଭଲ ପରେ ବସି ଆଗକୁ ଯେଉଁଟା ଛାଡ଼ିଦେବେ ନା ସେଇ ଭଳିଆ ବି ସବୁବେଳେ ରହୁଛି ନା ତ ଚିନ୍ମୟୀ କିଛି ପଚାରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ନା ପ୍ରଥମେ ତ ଡର ଲାଗୁଥିଲା ତାପରେ ତାଙ୍କ ସହିତ ମିଶିବା ଭିତରେ ତାଙ୍କର ବିହେଭିଅର ସବୁ ଜଣା ପଡିଯାଉଛି କିଏ କଣ କରିବ କେମିତିଆ ସବୁ ଏବେ ଆଉ ଡର ଜମା ନାହିଁ ପଶୁ ପକ୍ଷୀ ସାପ ଗାଡି ବା ଘୋଡା ମାନେ ଆପଣ କଣ ଏକ୍ଜାକ୍ଟଲି କଣ ମୁଁ ଜାଣିବା ପାଇଁ ଚାହୁଁଛି କଣ ଆପଣ ଆପଣ ଜାଣିଥିବେ ସାଧାରଣତଃ ବିଲକୁ ଯିବା ପାଇଁ ସମସ୍ତେ ଟିକେ ରିଗ୍ରେଟ୍ ଫିଲ୍ କରନ୍ତି ଆଉ ପଙ୍କ ହେଇଛି କାଦୁଅ ହେଇଛି କିନ୍ତୁ ମୋନାଲିସା ମ୍ୟାଡମ୍ ଚାଷ ବି କରୁଛନ୍ତି ଏମିତି କିଛି ଚିତ୍ର ଆମେ ଦେଖିଛନ୍ତି ୟୁଟ୍ୟୁବରେ ଯେ ବିଲକୁ ଯାଇ ତଳି ରହୁଛନ୍ତି ଏବଂ ସେ କ୍ଷେତକୁ ଯାଉଛନ୍ତି ତାକୁ ଅମଳ କରିକି କେମିତି ଟ୍ରାକ୍ଟରରେ ବୋହିକି ଆଣିବ ସେଇଟା ବି ସେ କରୁଛନ୍ତି କେବେ
ଏମିତି ମନରେ ଆସିନି ଯେ ସେଠିକି ଯିବି ପଙ୍କ କାଦୁଅରେ କିଏ ବସିବ ଗୋଡ଼ ହାତ ଅସନା ହେଇଯିବ, ବହୁତ ଝିଅମାନେ ବେଶୀ ମେଣ୍ଟେନ୍ କରନ୍ତି, ଆପଣଙ୍କ ମନେ ସେମିତି କେବେ କିଛି ଆସିନି କି? ନା ସେମିତି କିଛି ବି ଆସିନି, ମୋତେ ଖୁସି ଲାଗେ ମାନେ ସବୁ ଲୋକ କରୁଛନ୍ତି ମୁଁ ସେଇଟା କରିବି, ମୋତେ ଖୁସି ଲାଗେ। ଆଚ୍ଛା ଆମେ ଆଗକୁ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ରହିଛନ୍ତି ଆଗ, କାରଣ ଆମେ ଦର୍ଶକଙ୍କୁ କହୁଛୁ କି ମୋନାଲିସା ମ୍ୟାଡ଼ାମଙ୍କ ସହିତ ଆପଣମାନେ ସିଧାସଳଖ କଥା ହେଇପାରିବେ, ଜୁମ୍ ମାଧ୍ୟମରେ କଥା ହେଇପାରିବେ, ଫୋନ୍ ବି କରିପାରିବେ, ଫେସବୁକ୍ ମାଧ୍ୟମରେ ମଧ୍ୟ କମେଣ୍ଟ ଦେଇପାରିବେ। ତେଣୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କଥା ହେବା ତାଙ୍କ ସହିତ। ହ୍ୟାଲୋ, ଓକେ, ଫୋନ୍ ଲାଇନ୍ଟି କଟି ଯାଇଛି। ମ୍ୟାଡ଼ାମ, ପ୍ରତି କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ଆପଣଙ୍କୁ ଭୟ ଲାଗିଛି। ପ୍ରଥମେ ଆମ ସେଥିରେ ଅଛନ୍ତି କଳ୍ପନା ମ୍ୟାଡ଼ାମ, ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି ଜୁମ୍ରେ ଯୋଡ଼ିଛନ୍ତି। କଳ୍ପନା ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। କଳ୍ପନା ମ୍ୟାଡ଼ାମ, ଆପଣ ତ ଜଣେ ଆଇନଜୀବୀ ଏବଂ କଳାଧଳାର ପାଠ ଆପଣ କୋର୍ଟରେ ନିଶ୍ଚିତ ଭାବରେ ବହୁତ ପଢ଼ାଉଥିବେ, କିନ୍ତୁ ଦେଖନ୍ତୁ ଆମ ସାଥିରେ ମୋନାଲିସା ଭଦ୍ର ଯିଏ ଅଛନ୍ତି ସେ ଏକାଧାରରେ ସବୁ କିଛି କରୁଛନ୍ତି, ଘୋଡ଼ା ଚଢ଼ିବାଠାରୁ ନେଇକି ଚୁଲିରେ ରୋଷେଇ କରିବା ପର୍ଯ୍ୟନ୍ତ ଆପଣ ସିଧାସଳଖ ତାଙ୍କ ସାଥିରେ କଥା ହେଇପାରିବେ। ଠିକ ଭାବରେ ଆପଣଙ୍କର ଭଏସ୍ଟା ଅଡିବୁଲ୍ ହଉନି ମ୍ୟାଡ଼ାମ, କିନ୍ତୁ ମୁଁ ଆପଣଙ୍କର ଡିସ୍କସନରୁ ଯାହା ଜାଣି ଯେ ପ୍ରଥମେ ମୁଁ ମୋନାଲିସା ମ୍ୟାଡ଼ାମଙ୍କୁ ଆନ୍ତରିକତାର ସହିତ ଅଭିନନ୍ଦନ ଶୁଭେଚ୍ଛା ଦେଉଛି ଏବଂ ତାଙ୍କ ଫ୍ୟାମିଲିକୁ ମଧ୍ୟ ସେତିକି ଅଭିନନ୍ଦନ ଦେଉଛି, କାରଣ ଫ୍ୟାମିଲିର କୋପରେସନ୍ ନଥିଲେ କୌଣସି ଜାଗାରେ କୌଣସି ମହିଳା ପାଦେ ବି ଆଗକୁ ଯାଇପାରିବେ ନାହିଁ। ଯଦିଓ ଇଚ୍ଛା ଶକ୍ତି ସେଥିରେ 100% ଦରକାର, କିନ୍ତୁ ତା ଭିତରେ ଆପଣଙ୍କୁ 99% ଫ୍ୟାମିଲି କୋପରେସନ୍ ଦରକାର। ୱିଦାଉଟ୍ ଫ୍ୟାମିଲି କୋପରେସନ୍ ଆପଣ କୌଣସି କାମକୁ ସକ୍ସେସ୍ କରିପାରିବେ ନାହିଁ। ଫିର୍ ବି ମୋନାଲିସା ମ୍ୟାଡ଼ାମଙ୍କ ପାଖରେ ଏ ଯେଉଁ ଇନର୍ କ୍ୱାଲିଟି ଥିଲା ତାକୁ ଡେଭଲପ୍ କରିବା ପାଇଁ ଏବଂ ସମାଜକୁ ଆଣିବାରେ ସକ୍ଷମତା ହେଇଛନ୍ତି ତାଙ୍କର ହଜବେଣ୍ଡ, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଦେଉଛି ଯେ ଓଡ଼ିଶା ପାଇଁ ସେ ଗୋଟିଏ ଉଦାହରଣ ହେଇ ରହିଲେ। ବହୁତ ବଢ଼ିଆ କଥା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଏତେ ଭଲ କଥା କହିଥିବାରୁ, ଯେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡ଼ାମ ଏକ ଉଦାହରଣ। ମ୍ୟାଡ଼ାମ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭୟ ଲାଗିଛି, ସାପକୁ କ୍ଷୀର ପିଇଲା ବେଳେ କୁହନ୍ତୁ, ଭଲ୍ବ ଚଢ଼ିଲା ବେଳେ କୁହନ୍ତୁ, ବା ଘୋଡ଼ା ଚଢ଼ିବା ଶିଖିବା ସମୟରେ, କିନ୍ତୁ ଡରକି ଆଗେ ଜିତ୍ ହେ ଯେମିତି କୁହନ୍ତି, ଆପଣ ସବୁ ଜିନିଷ ରିସ୍କ ନେଇଛନ୍ତି, ଯାହା ହେବ ଦେଖା ହେବ, ଏଇ କନଫିଡେନ୍ସଟା କେଉଁଠୁ ଆସିଲା? ମାନେ ହଜବେଣ୍ଡ ଏତେ ସପୋର୍ଟ କରୁଛନ୍ତି ବୋଲି, ନା ଆରମ୍ଭରୁ ରହିଥିଲା ଯେ ନିଜେ କିଛି କରିବାର ଜିଦ୍ ଆପଣଙ୍କୁ ଆଜି ଏଇଠି ପହଞ୍ଚେଇ ଦେଇଛି? ମୋତେ ଜୀବନରେ କିଛି କରିବାର ଥିଲା, ତେଣୁ ମୁଁ ଏତେ ଆଗକୁ ଆସିଛି ବୋଲି ମୁଁ ଜାଣିନଥିଲି। ମୋତେ ମୁଁ ଚାହେଁ ଯେ ମୁଁ ଜୀବନରେ କିଛି କରିବାକୁ ଚାହୁଁଥିଲି, ଏତେ ସପୋର୍ଟ ତ ସମସ୍ତେ କ'ଣ କଲେ, କିନ୍ତୁ ମୋ ଜୀବନରେ ଆହୁରି ବି ଆଗକୁ କିଛି କରିବାର ଅଛି। ମ୍ୟାଡ଼ାମ ଆମେ କଥା ହେବା, ଜଣେ କଲର ଅଛନ୍ତି ବିଶ୍ୱରଞ୍ଜନ ପୁରୀରୁ ଫୋନ୍ କରିଛନ୍ତି। ହ୍ୟାଲୋ ହ୍ୟାଲୋ, ବିଶ୍ୱରଞ୍ଜନ ଶୁଣିପାରୁଛନ୍ତି? ଓକେ, ବିଶ୍ୱରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଯେଉଁମାନେ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ସହିତ ଡାଇରେକ୍ଟଲି କଥା ହେବା ପାଇଁ, ଆପଣ କ୍ଲାସ୍ ହୋଇଥିବା ନମ୍ବରରେ କଲ୍ କରିପାରିବେ, ଫେସବୁକ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇପାରିବେ। ନୀଳିମା, ଆଉ କ'ଣ ପ୍ରଶ୍ନ ଅଛି? କାରଣ ପ୍ରଶ୍ନର ପୁରା ତାଲିକା ଥିଲା ଲମ୍ବା ନୀଳିମାଙ୍କ ପାଖରେ, ଯେତେବେଳେ ମୋନାଲିସା ମ୍ୟାଡ଼ାମ ଆସିଲେ ଏଇ ପ୍ରଶ୍ନ। ଏଇ ଯେଉଁ ଭୟ କଥା କହିଲେ, ଡରକି ଆଗେ ଜିତେ, ସମସ୍ତେ ଭାବୁଥିବେ ଇସ୍କ ଭିତରେ ରିସ୍କ ନା ରିସ୍କ ଭିତରେ ଇସ୍କ, କ'ଣ ରାଗ ଭିତରେ ଭଲ ପାଇବା ନା ମାନେ ଭୟ ଆଗରେ ଭଲ ପାଇବା ନା ଭଲ ପାଇବା ଭିତରେ ଭୟ, ସତ କହିବେ? ଦୁଇ ଜଣ ଯାକ କହିବେ, ଆନ୍ସର ଦେବେ। ମୁଁ କହିବି ଯେ ଥରେ ମୋତେ ଡର ଲାଗିଥିଲା। ଆଚ୍ଛା, ଯେତେବେଳେ ନାଗସାପକୁ ସେ ପ୍ରଥମ ଥର ଧରିଥିଲା ଏବଂ ଆମ ପୁଅଟି ସେ କ'ଣ କଲା, ସାପଟାକୁ ତା ଏମିତି ଟିକେ ମାରିଦେବାରୁ ଇଏ ସାପ ଖସି ଖସିକି କାମୁଡ଼ିଦେଲା। ସେ ଅବଶ୍ୟ କେଳାର ସାପ ଥିଲା, ଆମେ ସାପକୁ ନ ମାରିବା ପାଇଁ ଗୋଟେ ଆୱାରନେସ୍ କରିବା ପାଇଁ ଭିଡ଼ିଓଟି କରୁଥିଲୁ। ସାପଟା କାମୁଡ଼ି ଦେଲା, ଦାନ୍ତ ଫୁଟିଗଲା, ରକ୍ତ ବି ବାହାରିଲା। ସେଇଦିନ ମୋତେ ସେଇ ସମୟରେ ଡର ଲାଗିଥିଲା ଯେ ହାର୍ଟବିଟ୍ଟା କେତେ ଥିଲା ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ କନଫିଡେନ୍ସ ସେ କେଳା ଉପରେ ରଖିଲୁ, ରଖିବାକୁ ଆମକୁ ବାଧ୍ୟ ହେଲୁ ଯେ ସେ ଆମ ଦାନ୍ତ ତା ପୂର୍ବରୁ ଦାନ୍ତକୁ ଚେକ୍ କରିଥିଲା, ବିଷ ଦାନ୍ତ ନାହିଁ, ତାପରେ ବି ଚେକ୍ କଲା, ହାତରେ ଚେକ୍ କଲା। ମୁଁ ସେଇଦିନ ରାତି ଶୋଇନି, କାହିଁକିନା କଥାରେ କୁହନ୍ତି ନା ସାପ କାମୁଡ଼ିବା ଲୋକ ଯଦି ଶୋଇପଡ଼ିଲା ତାହେଲେ। ମୁଁ ଆସିବି ଆପଣଙ୍କ ପାଖକୁ, ସୁନିତା ପତି ସମାଜସେବୀ କଥା ହେବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହୋଇଛନ୍ତି ଜୁମ୍ରେ ଆମ ସହିତ। ମ୍ୟାଡ଼ାମ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ସିଏ ବି ଜଣେ ମହିଳା ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଆପଣ ବି ଜଣେ ମହିଳା, କେମିତି ଅନୁଭବ କରନ୍ତି ଆଜି?
ओके मैडम को सहित जोगाजोग होई परुनी किंतु आज जति कि चिन्मय आपण देखिथिबे प्राय कलर जो माने अछंति समस्ते महिला ही अछंति कारण खुशी समस्तक मन रे मध्ये उत्कंठा रही छि जे वर्तमान जो महिला सशक्तकरण कथा स्मृति लग्न नेलिमा आमे जते बळे कहू आपण जानी छंति सारा विश्व रे ओडिसा एक भिन्न परिचय सृष्टि करछि जे ओडिसा रे प्राधान्यता बेसी महिलांक सशक्तकरण बुझी पानी आज आमे कोटे मनेबा ভাল পাইবা ভ্যালেন্টাইন ডে মনেবা না ওমেন্স ডে মনেবা না মহিলা সশক্তিকরণ উপরে আলোচনা করিবা প্রশ্ন আছে আমি গোটিয়ে দিন আপনার পাখে থাকে কেউ দিন শুট করুথান্তি অনেক লোকক মন ভিতরে প্রশ্ন থিব কি কেবল এটা শুটিং পাই এসব এমতি করতে না প্রত্যেক দিন তাঙ্ক লাইফস্টাইল এমতি চলে মানে আমি গোটে কথা থাকে না কি শুটিং পাই এসব চালিছি ইউটিউবে যেহেতু আপনি ভিডিও অপলোড করুচন্তি সেইথিপাই এসব জিনিস করুচন্তি গাড়ি চলাইবা ঘোড়া চলাইবা এসব করুচন্তি না প্রত্যেক দিন লাইফস্টাইল রে বি আপনকর এটা জড়িত হইকি রই থাকে ম্যাডাম কোন কি বাদাম আমি মাকড় মানুষ ড্রাই ফ্রুট হিসাবে আমি রক্ষি থাকু দেওয়া যেহেতু আমি ভিডিও করার সুযোগ মিলল এবং ভিডিও করা সহ আমি জীবজন্তু খাইবা দেওয়া মিলল এবং সে এতে যে আকুয়েন্টেড খাদ্য তাঁর অভাব এতে সে দূর থাইকি মতলব অনেই থাকে যে আমার গাড়ির শব্দ শুনিকি সে দৌড়িকি আসতে তেমন আমি তিন চারিদিন যাই ঘরকু বাপা ফোন করে কহিলেন যে সে গছ উপরে মাকড় গুড়া আসি ঠিক টাইম্রে পুরা ধাড়ি বাঁধিকি বসিকি গোটে লয় হইকি অনেইছন্তি আমি তৃতীয় দিন লা চতুর্থ দিন আসি পৌঁছিলু তেমন যা বি আমি ফিল কলু যে প্রকৃত কথা সেইয়া সেইদিনটু সে আউ ঘরকু মানে মানুষ ভিতরে ভাল পাইবা কমি যাচ্ছে কিন্তু পশু ভিতরে নুই যাহা কথরে আপনার পোষা মনে থিবে আপনার তার সাথে সম্পর্ক নাই কিন্তু সে মানে আপনার মানে পথকু অনেক কি বসনি সে আমাকে ইনস্পিরেশন যাই ইউটিউব র ইনস্পিরেশন তু বেশি তে জীবজন্তু কর যে খাইবার সময়টা আমি কথা বা আপনক সহিত জয়শ্রী মহাপাত্র সমাজসেবী কথা বাকু চাইছেন ম্যাডাম কো সহিত ম্যাডাম স্বাগত করুছি আপনক অর্গাস নিউজ কো জনে সমাজসেবী হিসাবে আপন কেমতি দেখন্তি সমাজ রে পরিবর্তন র গটে ছবি বলে আমি কই পারিবা যে জনে গৃহিণী কিভাবে ভাবে এতে মাত্রা রে সশক্ত হইছেন্তি গাঁ রে রহি এতে মাত্রা রে সফল হইছেন্তি মানে সমাজ রে পরিবর্তন রে ইওর শিক্ষা প্রস্থান রে পৌঁছিছেন্তি আজ্ঞা কহিবাকু পড়িব যে আমার যা পরিবর্তন হয়েছে আর নারী সশক্তিকরণ উপরে যা যা হচ্ছে তার ইয়ে গোটে শিক্ষক স্থানে পৌঁছি পারিছন্তি আর গোটে ভালো উদাহরণ পাল্টি পারিছন্তি ঘর কাম করিকিরি পুনি বাহারে সে যো যো জিনিস কাম দেখিলি আর জানিলি তার মানে সে কেতে দূর তাঙ্কর সিনসিয়ারিটি তাকে আনিকিরি এ জায়গায় পৌঁছিছি ও মহিলা সশক্তিকরণ খালি কহিদেলে হবনি নিজ ভিতরে বা উদ্যম কু সেতিকি ভাবে করিবার অছি উজ্জীবিত করিবার অছি আমি যদি আম আড়ু উজ্জীবিত ন করিবা আম ভিতরে যে ভাল গুণ গুড়ি অছি তাহলে সশক্তিকরণ কেমিতি হব সশক্তিকরণ করিবাকু হেলে নিজকু আগ সেমিতি নিজকু নিজে ভাল পাইকি সেই জায়গায় নিজকু ছেড়া হওয়া পড়ব যেটা সে ম্যাডাম করছেন এত কাম ভিতরে বি সে হারি না এত কাম ভিতরে ধৈর্য হারা হয়ে না সে ধৈর্য রকিকি সব কষ্ট ইয়ে করিকি বি আজ সমস্ত আগে পরিচিত পরিচয় পাইছেন যে সে নারী সশক্তিকরণের গোটে সম্পূর্ণ শীর্ষক স্থানে পৌঁছেছে আর গোটে এক্সাম্পল পাইছি দিয়েছেন বহুত বহুত ধন্যবাদ ম্যাডাম তেবে মনরিসা ম্যাডাম আপনার গোটে বড় সরপ্রাইজ আছে সরপ্রাইজ টা কোন সি গিফট নই আপন কথা হলে জানি পারিবে আপনকর কে প্রিয় টিপু ভাই কথা হল হ্যালো বধে ফোন ঠিক আছে আমি পুনথরে কথা না তো মু কইলি সারপ্রাইজ টা ঠিক আছে তো মোটামুটি যদি আমি দেখি বদ্রী বাবু সবলে কোয়া যায় কি আম সোসাইটি হচ্ছে পুরুষ কেন্দ্রিক সমাজ আমি সমস্ত জানিছি আমি যেতে পাঠ পড়লে বি মহাকাশ রে মানে গ্রহ নক্ষত্র কো মানে পরীক্ষণ করি মহাকাশ রূপ বি ফেরলে বি আম গতি হচ্ছে লিমিট মানে ঝিও মানে কোটে রক্ষণশীল ভিতরে রহবা আম সাইকোলোজি হচ্ছে সে আমার মেন্টালিটি হচ্ছে সে কিন্তু গাঁর পরিবেশ ভিতরে দ্যাট বি ঝিও নুহে সে গাঁর সে বহু গাঁরে বহু যেতবেলে চালি যায় গোটে ড্রেস পিন্ধি গেলে অনেক কথা শুনিবাকু মিলে শাড়ী পিন্ধি এসব যে মানে গোটে প্রকার দুঃসাহসিক কার্য করা আপনি যেমন কহিলে কি লোক মানে বহু করলে কিন্তু আপনার বউ সে বহু ইন্সপায়ার কলে কি তুমি রক্ষণশীল ভিতরে মানে নিজ লিমিট ভিতরে রয়ে তুমি যা করবার অছি তুমি কর তা ব্যতীত আপনার পরিবার আপনি যেতে মোনালিসা প্রথমে বিবাহ করে আসলে তাপরে এসব জিনিস যেতলে আপনি আগুক নেলে বর্তমানে আপনার জন গোটে সফল ব্যবসায়ী মধ্যে কহিলে চলে আপনার রোজগার মধ্যে ইউট্যুব মাধ্যমে হচ্ছে তো এটা আপনার আগুক কেমতি রূপ মানে দেওয়া আপনার চাহুন কিছু অলগা কোণ করা আপনার চাহুন একচুয়ালি মু গোটে ইউটিউবার ভাবে নিজকে যেতে কি ভাবুনি মু নিজকে জনে জীবজন্তুক প্রেমী আড়ক মু নিজে ঢলি গলি ওকে মু আজি স্টুডিওরে বসিছি কিন্তু মো মন এঠি নাই মাঙ্কড়ক পাখরে মাঙ্কড় পাঁচ রু ছ দল
ଆମେ ମାଙ୍କଡ଼କୁ ଖାଇବାକୁ ଦେଉ। ଆଜି ଘର ପାଖରେ ଦଳେ ଆସିଛନ୍ତି, ଆଜି ଆମେ ଦେଇଛୁ। ଆଉ ଯେଉଁ ଚାରି ପାଞ୍ଚ ଦଳ ମାଙ୍କଡ଼ ଅଛନ୍ତି, ଆମେ ମ୍ୟାକ୍ସିମମ୍ ତ ଦେଇପାରିବୁନୁ। ଦେଶ ଯାକର ମାଙ୍କଡ଼, ପ୍ରତ୍ୟେକ ଗାଁରେ ମାଙ୍କଡ଼। ସମସ୍ୟା ହେଉଛି ମାଙ୍କଡ଼ ମାନଙ୍କର ସମସ୍ୟା ବହୁତ ବଡ଼। ଆମେ ଯଦି ତା ବିଷୟରେ ରିସର୍ଚ୍ଚ କରିବା ଟିକେ, ଆମେ ଯଦି ସମୟ ତା ବିଷୟରେ ଦେବା, ତାହେଲେ ଆମେ ଜାଣିବା ଯେ ମଣିଷ ଆମେ କିଛି ନୁହଁ। ଆମେ ସବୁ ଯାକ ତାଙ୍କର ସବୁ କିଛି ଖାଇକି ନଷ୍ଟ କରିଦେଲେ। ଆମେ ଆମ ଘର ପାଖରେ ରହିଲା ଅନାବାଦୀ ଗୋଚର ସରକାରୀ ଜମି, ଆମେ ତାକୁ କବ୍ଜା କରିନେଲେ। ବଡ଼ ବଡ଼ ଗଛ ରହିଲା, ତାକୁ ଆମେ ନଷ୍ଟଭ୍ରଷ୍ଟ କରିଦେଲେ। ତାପରେ ଓଡ଼ିଶା ହେଉଛି ଗୋଟେ, ପ୍ରତ୍ୟେକ ବର୍ଷ ଦୁଇ ତିନି ବର୍ଷରେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା ବାତ୍ୟାରେ ସେ ଗଛ ବୃକ୍ଷ ନଷ୍ଟ ହେଇଯାଏ। କିନ୍ତୁ ଆମେ ଉର୍ବର ମାଟି ଯୋଗୁଁ ଆମେ ଜଲ୍ଦି ଜଲ୍ଦି ଆମେ ରିକଭରି ବି ପାଆନ୍ତି। ପାଇବା ସତ୍ତ୍ୱେ ବି ସୁଦ୍ଧା ଆମେ ଯଦି ଯେତେବେଳେ ଭୂମି ମାଫିଆ ଗାଁର ସମସ୍ତେ ଲୋକ ସମସ୍ତେ ଜଡ଼ିତ, ମୁଁ ନୁହଁ କେବଳ, ମୁଁ ବି ତା ଦେହରେ ବାଦ ନୁହଁ। ମୋ ଘର ପାଖରେ ଯେଉଁଠି ଜମି ଥିବ, ଯେଉଁଠି ସରକାରୀ ଜମି ଅଛି, ମୁଁ ମାଡ଼ି ଯାଇଛି, ଅଜଣାରେ ବି ମୁଁ ମାଡ଼ି ଯାଇଥିବି। ତେଣୁ ମୁଖ୍ୟ ସମସ୍ୟା ହେଉଛି ଆମେ ଯଦି ଗାଁରୁ ସରକାରୀ ଜମିକୁ ଅଲଗା ନ କରିବା, ତାହେଲେ ଆମେ କୌଣସି ଜୀବଜନ୍ତୁକୁ ନ୍ୟାୟ ଦେଇପାରିବାନି। ଆକୁ ନେଇକି ଆପଣ ୟୁଟ୍ୟୁବରେ କେବେ ଚେଷ୍ଟା କରିଛନ୍ତି ଜନ ସଚେତନତା ଦେବା ପାଇଁ ବା ଲୋକଙ୍କୁ ଏଥିପ୍ରତି ଅଧିକ ବୁଝେଇବା ପାଇଁ? କାରଣ ପ୍ରତ୍ୟେକ ଜାଗାରେ ଅସୁବିଧା ରହୁଛି, ଅନେକ ଲୋକ ତାକୁ ଲୋକଲୋଚନକୁ ଆଣୁଛନ୍ତି, ଅନେକ ଲୋକ ତାକୁ ଡାଇଜେଷ୍ଟ କରିଦେଉଛନ୍ତି। ଆପଣଙ୍କ ମନରେ ଯେହେତୁ ପଶୁପ୍ରେମୀଙ୍କ ପଶୁପକ୍ଷୀଙ୍କ ପାଇଁ ଏତେ ପ୍ରେମ ଅଛି, ଆଗକୁ ଚିନ୍ତା କରିଛନ୍ତି ୟୁଟ୍ୟୁବରେ ଏ ମାଧ୍ୟମରେ କିଛି ସଚେତନତା ବାର୍ତ୍ତା ପାଇଁ? ଆଜ୍ଞା, ଆକ୍ଚୁଆଲି କ'ଣ ହେଇଛି, ଦୁଇ ତିନି ମାସ ପୂର୍ବରୁ ଆମ ଗାଁରେ ତ ବହୁତ ବଡ଼ ଜଟିଳ ସମସ୍ୟା ସୃଷ୍ଟି ହେଲା। ସେମାନେ କ'ଣ କଲେ ନା, କଲେକ୍ଟରଙ୍କ ପାଖକୁ କିଛି ଲୋକ ଯାଇ, ସେମାନେ କଲେକ୍ଟରଙ୍କଠୁ ପରମିସନ ଆଣିଛନ୍ତି କି ନ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଗୋଟେ ମିଲ୍କ ଭ୍ୟାନ୍, ଗୋଟେ ପୁରା ମିଲ୍କ ଭ୍ୟାନ୍ ଲେଖା ହେଇଛି, କିନ୍ତୁ ଗୋଟେ ଆବଦ୍ଧ ଘର, ଗୋଟେ ଘର ଭଳି ଗୋଟେ ଗାଡ଼ିରେ, ଗୋଟେ କଣ୍ଟେନର ଟାଇପ୍ର ଗୋଟେ ପଛକଡ଼ ଖୋଲା ଅଛି, ସେମାନେ ନେଉଥିବାର ଆମକୁ ଖବର ମିଳିଲା। ଆମେ ଦୁଇ ଜଣ ଯାଇକି ଗଲୁ, ସେଠି ଝଗଡ଼ା ଝାଣ୍ଟି ପରିସ୍ଥିତି ସୃଷ୍ଟି ହେଲା। ପରିସ୍ଥିତି ସୃଷ୍ଟି ହେଲା ପରେ ଆମେ ମାଙ୍କଡ଼କୁ ଛଡ଼େଇ ଦେଲୁ, ଆମେ କଲେକ୍ଟର ଅଫିସ୍ ଆସିଲୁ। କଲେକ୍ଟର, ସବ୍ କଲେକ୍ଟର ନଥିଲେ, ସବ୍ କଲେକ୍ଟର ଆମକୁ କହିଲେ, ମାଙ୍କଡ଼ ତ ମୋ ଗେଣ୍ଡୁ ଗଛ ସବୁ ଖାଇଗଲା, ମୋ ଇଚ୍ଛା ହେଉଛି ତାକୁ ଗୁଳି ମାରିଦେବାକୁ। ମୁଁ କହିଲି ସାର୍, ଆମେ ଭାବୁଛୁ, ଆମେ ବୁଝିପାରୁଛୁ ମାଙ୍କଡ଼ମାନଙ୍କ ଉପଦ୍ରବ ପାଇଁ, ମାନେ ସେମାନଙ୍କୁ ଗାଁରୁ ନେବା ପାଇଁ ଚେଷ୍ଟା କରୁଛୁ। ଗାଁରୁ କୋଉଠିକି ନେବେ? ଆମେ ଫରେଷ୍ଟ ଅଫିସରକୁ, ଫରେଷ୍ଟ ରେଞ୍ଜରକୁ ଦେଖା କଲି। ମୁଁ ଯାଇ ଦେଖା କରି ତାଙ୍କୁ ଯେତେବେଳେ ପଚାରିଲି, ତାଙ୍କୁ କହିଲି, ସାର୍ ଯଦି ଆପଣ ମାନେ ବୁଝିପାରୁଛନ୍ତି ଆମ ଭିଡ଼ିଓ ମାନଙ୍କୁ ଦେଖିକି କି ଆମେ ଏମିତି ସେବା କରୁଛୁ, କହିଲା ନାଇଁ ରେ, ମାଙ୍କଡ଼ ତ ଆମେ ଗାଡ଼ି ନେଇକି ଗଲୁ, ମାଙ୍କଡ଼ ଗୁରା ସ୍ୱଇଚ୍ଛାରେ ଆସିକି ପଶି ଯାଇକି ଖାଇଯାଉଛନ୍ତି। ତେଣୁ ଆମେ ସବୁ ଛାଡ଼ିଦେଲୁ, ଦୁଇଟା ମାଙ୍କଡ଼, ଲିଡର ମାଙ୍କଡ଼ ଆଉ ତା ଗୋଟେ ମାଈ ମାଙ୍କଡ଼ ଧରିକି ଆମେ ପଳେଇ ଆସିଲୁ। ମୁଁ କହିଲି ସାର୍, ସେ ଯେଉଁ ଲିଡର ମାଙ୍କଡ଼ଟି, ସେ ଦଳର ସେନାପତି, ସେ ସେନାପତି ହେବାକୁ ହେଲେ ସେ କେତେ ଯେ ସଂଘର୍ଷ କରିକି ସେ ରାଜା ହେଇଛି, ତା ବିଷୟରେ ଆପଣ ମାଙ୍କଡ଼ମାନଙ୍କ ମନକୁ ହିଁ ପଢ଼ିଛନ୍ତି। ସତରେ ନୀଳିମା, ଯେତେବେଳେ ମଣିଷ ମଣିଷର ମନକୁ ପଢ଼ିପାରେନି, କିନ୍ତୁ ମଣିଷ ହେଇ ଗୋଟେ ଜୀବଜନ୍ତୁଙ୍କ ମନ ପଢ଼ିବା ଖୁବ୍ କାଟିକର ପାଠ। ଆଲୋଚନା ମଧ୍ୟ କରିବା, ଆହୁରି ଅନେକ କଥା ହେବା, କିନ୍ତୁ ବର୍ତ୍ତମାନ ଗୋଟେ ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ବ୍ରେକ୍ ପୂର୍ବରୁ ଆମ ସହିତ ଅଛନ୍ତି ଭଦ୍ର ଫ୍ୟାମିଲି, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସେ କହୁଛନ୍ତି ଏବଂ ତାଙ୍କୁ ନେଇ ଆମେ ଆଜି ଚର୍ଚ୍ଚା କରୁଛନ୍ତି। ତେବେ ନୀଳିମା, ସ୍ମୃତିଲଗ୍ନା, ଚିନ୍ମୟୀ, ଆପଣ ତିନି ଜଣ ଟିକେ ବେଶୀ ସିରିୟସ୍ ହେଇଯାଉନାହାନ୍ତି କି? ଆମେ ଟିକେ ଡାକିଛନ୍ତି ଯେତେବେଳେ ତାଙ୍କ ଟିକେ ତାଙ୍କ ସହିତ ମଜା କରିବା, ତ ମୁଁ ଟିକେ ତାଙ୍କ ସହିତ କଥା ହେଇଯାଉଛି କାହିଁକିନା ମୋ ମନରେ ବି କିଛି ପ୍ରଶ୍ନ ରହିଛି। କମେଡ଼ିରେ ନିବେଦିତା ସବୁଠୁ ଫାଷ୍ଟ, ସବୁ ବୋଧେ ମୋତେ ତ କାହିଁ ଲାଗେନି। ଓକେ, ଠିକ୍ ଅଛି। ତେବେ ମୋନାଲିସା ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍? କାହିଁକିନା ଯେତେବେଳେ ଏବେ ଆମେ ବ୍ରେକ୍ ଟାଇମ୍ରେ ଯେତେବେଳେ ସାର୍ କହୁଥିଲେ କି ବହୁତ ଭଲ ପାଆନ୍ତି ନା ନାହିଁ ସେ କ୍ଲିଅରଲି କହୁନାହାନ୍ତି, ବାସ୍ତବିକ ଏଇଟା ବି ଆମେ ଜାଣିବାକୁ ଚାହୁଁଛୁ କି ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା? ଆରେଞ୍ଜ ମ୍ୟାରେଜ୍ ଥିଲା। ଆଚ୍ଛା, ଆରେଞ୍ଜ ମ୍ୟାରେଜ୍ ଥିଲା। ଓକେ, ଠିକ୍ ଅଛି। ବଣ୍ଡିଙ୍ଗ କିନ୍ତୁ ବହୁତ ଭଲ ଅଛି, କାହିଁକିନା ଲଭ୍ ମ୍ୟାରେଜ୍ରେ ଆମେ ସମସ୍ତେ ପୂର୍ବରୁ ଭଳିଆ କାହିଁ କହୁଛ, ନର୍ମାଲ ପଚାରିନ କ'ଣ ଜାଣିବା ପାଇଁ ଚାହୁଁଛ କୁହ। ଜାଣିବାକୁ ମାନେ ଏଇ ତିନି ଜଣ ଆକ୍ଚୁଲି ମ୍ୟାରେଡ୍, ଆମେ ଯେତିକି ବସିଛୁ ଏଠି ଆମେ ଅନମ୍ୟାରେଡ୍, ତ ବେଶୀ ଏଇସବୁ ଜିନିଷ ଜାଣିବା ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା। ଆପଣଙ୍କର କେମିଷ୍ଟ୍ରି କେମିତି ରହୁଛି, ଭଲ ପାଇବା କେମିତି ବଢୁଛି, ଏଇସବୁ ଟିପ୍ସ ନିବେଦିତା? ଏଥିପାଇଁ ନିବେଦିତା ଆମମାନଙ୍କୁ ସବୁବେଳେ ପଚାରେ, ଯେହେତୁ ଆମେ ମାନେ ମ୍ୟାରେଡ୍, କୁହେ ଯେ ସବୁବେଳେ ତମେ ଏକ୍ସପିରିଏନ୍ସ ଲାଇଫ୍ରେ ନେଇଛ, ମୋତେ ଟିକେ କୁହ କେମିତି ମୁଁ ଯଦି ଇନ୍ ଫ୍ୟୁଚର୍ ଫ୍ୟାମିଲି କରୁଛି ତାହେଲେ କ'ଣ ସେଠି କରିବି, ସେ ସବୁବେଳେ ହିଁ ପଚାରେ। ତ ଆକ୍ଚୁଆଲି ଆପଣ ସବୁବେଳେ ଏଇଟା ଅଫିସ୍ ସାରା କୁହନ୍ତି, ଆଉ ଆଜି ମାନେ କ୍ୟାମେରା ଆଗରେ ସମସ୍ତଙ୍କ ଆଗରେ ବି ଏ କଥାଟା କହିଦେଲେ। ଭଲ ପାଇବା କେମିଷ୍ଟ୍ରି କେମିତି, ଆପଣ ମାନେ ଏତେ ଭଲ ପାଇବା କେମିତି, ମୁଁ ସେ ପଚାରୁଛି। ଆକ୍ଚୁଆଲି ଭଲ ପାଇବା ତ କହି ହେବନି, ଭଲ ପାଇବାଟା କେବେ ଦିଶେନି,
କିନ୍ତୁ ଏଇଟା ଦିଶୁଛି, ଏଇଟା ପୁରା ବିଲକୁଲ ଦିଶୁଛି। ଦେଖ ଖୋଲିବା, ଆମେ ଗୋଟେ କାମ କରିବା, ଆମେ ଆମେ ଯୋଉ ବି ରିଆଲିଟି ଶୋ ଦେଖୁ ସବୁଥିରେ ଗୋଟେ ସ୍ପେଶାଲ ମୋମେଣ୍ଟ ଥାଏ। ଯଦି କପଲ ଥାନ୍ତି ଜଣେ ଆଉ ଜଣକୁ କେମିତି ପ୍ରପୋଜ କରୁଛି, ଆଜି ଗୋଟେ ପ୍ରେମ ନିବେଦନ ହେଇଯାଉ, ପୁରା ଟିଭିରେ ସମସ୍ତେ ଦେଖୁଛନ୍ତି। ଆପଣ କହିଛନ୍ତି ମୁଁ ବହୁତ ଭଲ ପାଏ କିନ୍ତୁ କହିପାରେନି କେବେ ତାକୁ, ଏବେ କହିକି ଦେଖନ୍ତୁ ଆମେ ଦେଖିବୁ। କହିବାକୁ ପଡିବ, ମୁଁ ମେନ୍ କଥାଟା କହିବା ପୂର୍ବରୁ ସିଏ ମତେ ଭଲ ପାଏ କି ନାହିଁ କିନ୍ତୁ ମୁଁ କହିପାରେନି। ମୁଁ ଖାଲି ଯେତେବେଳେ କହିବି ମାମା ମୁଁ ମାଙ୍କଡ଼ ଦେଖିଦେଲି ଏଇଠି ଅଛନ୍ତି, କାହିଁକିନା ମାଙ୍କଡ଼ଙ୍କର ଗୋଟେ ସର୍କଲ ଥାଏ, ସେ ସର୍କଲରେ ମୁଁ ସବୁବେଳେ ମୋର ବାହାରକୁ ଯିବା ମାନେ ମୁଁ ଖୋଜି ବୁଲୁଥାଏ ଯେ କେଉଁଠି ସେମାନେ ରହିଲେ, ଏ ଦଳଟି କେଉଁଠି ରହିଲେ, ସେ ଦଳଟି କେଉଁଠି ରହିଲେ, ମୁଁ କାହାଠୁ କେମିତି ଇନଫର୍ମେସନ୍ଟା ପାଇବି। ତୁ 5-10 ମିନିଟ୍ ସେ ରହିବେ, ତୁ ରେଡ଼ି ଅଛୁ କି ନାହିଁ, ମୋତେ କ'ଣ ଦେଇଛ କି, ମୋର ଶାଢ଼ୀ ଆସିଛି କି, ମୋର ଚେନ୍ ଆସିଛି କି, ମୋ ହାରଟା ଦେଲ କି, ତମେ ତମର ମାଙ୍କଡ ଖାଇଲେ କେତେ, ନ ଖାଇଲେ କେତେ, କିନ୍ତୁ ମାନେ ମାଙ୍କଡ ଭଲ ପାଇବା ହଉଛି ନାଟକ, ସବୁବେଳେ ବ୍ଲାକମେଲ ଆପଣଙ୍କୁ ନୁହେଁ କି। ଅନେକ ମହିଳା ଯେଉଁମାନେ ବି ଆମେ ବି କାମ କରୁଛୁ, କର୍ମକ୍ଷେତ୍ରକୁ ଆସୁଛୁ, ଆମେ ବି ସମସ୍ତେ ଭାବିଥାଉ କି ନାଇଁ ଆମେ ୟାଠୁ ଆଉ କେଉଁ ବେଟର କରିପାରିବୁ, ଆଉ କେଉଁ ଅଲଗା ଜାଗାକୁ ଯିବୁ। ଆପଣଙ୍କୁ ସେମିତି କେବେ ଫିଲ୍ ହୁଏନି କି, ମାନେ ମୁଁ ଗାଁରୁ ବାହାରିକି ବିଦେଶକୁ ଯାଆନ୍ତି କି, ସେଠି ଭିଡ଼ିଓ ସୁଟ୍ କରନ୍ତି କି, ଲୋକେ ଆହୁରି ଦେଖନ୍ତେ କି, ସେମିତି କିଛି ମନରେ ଆସେ? କୋଶ୍ଚିନ୍କୁ ଯିବା ଆଗ, ପ୍ରେମ ନିବେଦନ ତାପରେ ସିରିୟସ୍ ଟପ୍ ପଚାରେ ମୁଁ ତାଙ୍କ ମୁଣ୍ଡ ଖରାପ କରିସାରିଲେଣି ଅଧ ଘଣ୍ଟାରେ। ଆମେ ଆଗ ତେଣୁ ଜଣେ ନାରୀ ଯଦି ସଶକ୍ତିକରଣ, ଯଦି ସଶକ୍ତିକରଣ ନାରୀ ଅଲରେଡି ମୁଁ ଯାହା ମୋର କରିବା କଥା ମୋନାଲିସା ମ୍ୟାଡମ୍ ପ୍ରପୋଜ୍ କରିବେ ଯେମିତି ଆପଣ କହୁଥିଲେ ପ୍ରେମ ନିବେଦନ କରିବେ, ସାର୍ ମଧ୍ୟ ତାଙ୍କୁ କରିବେ। ଠିକ ଅଛି, ଆମେ ଆମେ ଆଉ ଟାଇମ୍ ୱେଷ୍ଟ କରିବାନି କାରଣ ଆଗକୁ ବହୁତ ପ୍ରଶ୍ନ ଅଛି, ଆହୁରି ଆପଣଙ୍କ ଲାଇଫ ବିଷୟରେ କଥା ଜାଣିବାର ଅଛି। ତ ଆପଣ ପ୍ରଥମେ ପ୍ରେମ ନିବେଦନ କରନ୍ତୁ, ଯେହେତୁ ମ୍ୟାଡମ୍ଙ୍କର କମ୍ପ୍ଲେନ୍ ରହିଛି କି ଆପଣ ଟୋଟାଲି ରୋମାଣ୍ଟିକ ନୁହନ୍ତି। ଆପଣ ନିଜେ କହୁଥିଲେ ରୋମାଣ୍ଟିକ ହଉନାହାନ୍ତି, ସେ ତ ଚେଷ୍ଟା କରୁଛନ୍ତି। ସମସ୍ତେ ବୁଝିପାରନ୍ତି ଏଟା କିଛି କଥା ନାହିଁ। ଶତ୍ରୁପା ଯେମିତି ପଚାରିଲେ, ଗାଁ ଭିତରେ ନୁହଁ, ଯାଜପୁର ଜିଲ୍ଲା ଭିତରେ ନୁହଁ, କେବେ ବାହାରକୁ ଯାଇ ସୁଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଇଚ୍ଛା ଅଛି କି? ଇଚ୍ଛା ତ ଅଛି, ମୋତେ ବୁଲିବାକୁ ଭଲ ଲାଗେ, ଆଉ ସବୁଆଡ଼େ ଏମିତି ସେ ବି ଡାକନ୍ତି ଚାଲିଯିବା ଏଠିକି ଗାଁ ବାହାରକୁ ଯାଇକି କେଉଁଠି ସୁଟିଂ କରିବା ପାଇଁ। ମୋତେ ଏନି ଟାଇମ୍ ଯେତେବେଳେ କହିବେ ବୁଲିବା କଥା, ମୁଁ ବୁଲିବାକୁ ରେଡ଼ି ଅଛି। ଆଉ ବୁଲିବାକୁ ଯାଇକି ସେ ବାହାନରେ ସେ ବି ଯେ କହନ୍ତି, କହିବେ ଜୋର ଯାଉ ଚାଲ ବାଦାମ ନେଇକି ଚାଲ, ସବୁବେଳେ ବୁଲିବା ହେଇଯିବ, ଆଉ ମାଙ୍କଡ଼ ଖାଇବାକୁ ବି ଦେବାକୁ ହେଇଯିବ। ଲକଡାଉନରେ ଆପଣ ଜାଣିଥିବେ, ଲକଡାଉନ ସଟଡାଉନରେ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ମାନେ ସମସ୍ତେ ବି ଆମେ ଜାଣିଛେ କେଉଁ ପରିସ୍ଥିତି ଗତି କରୁଛି, ଲୋକେ କି ଅବସ୍ଥାରେ ଅଛନ୍ତି, କିନ୍ତୁ ତା ଭିତରେ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ଇନକମ୍ କରିପାରୁଛନ୍ତି, କମ୍ ସେ କମ୍ ଆପଣଙ୍କର ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ସେତିକି ନାହିଁ, ଜମି ବାଡ଼ି ଅଛି, ଘରେ ଚାଷବାସ ବି କରୁଛନ୍ତି, ତ ଆପଣଙ୍କୁ ଏଇ ଲକଡାଉନ୍ ସମୟରେ
ପରେ କରୋନା ସମୟରେ ଏଇ ୟୁଟ୍ୟୁବ୍ର ଯେଉଁ ଇନକମ୍ଟା କେତେ ହେଲ୍ପଫୁଲ୍ ହେଉଛି, ଆପଣ ଅନ୍ୟମାନଙ୍କୁ ଏ ସମ୍ପର୍କରେ କ'ଣ ଅପିଲ୍ କରିବେ, ଜଣେ ରୋଜଗାରକ୍ଷମ କେମିତି ହେଇପାରିବ? ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଗ୍ରୋ କରିବାର ପଛରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ସବୁବେଳେ ରହିଛି। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ନୁହେଁ, ସିଏ କହିଲେ ଯେ ଆପଦା ମେ ଅବସର ନିକାଲୁ, ଇଏ ଯୋ ये जो समय है विपद समय रे सुजोग बाहर कर, समय बाहर कर नहीं। हां यदि एमिति विपद समय पड़ी छी ता भीतर को हमहु को बाहर करियो पड़ुगो, निजु को निजे केमिति सक्षम होबा। ओके, चाहे से चास क्षेत्र रे हो, चाहे जो जे कोनोसी क्षेत्र रे हो, किंतु हमें घर रे बंद होइ के रहिले तेनु व्यापार तो किछ हेई परिबनी, हमें का पाक को जिबानी, किंतु ऑनलाइन बिजनेस जे बिजनेस करछ ऑनलाइन। अच्छा मदर मु टिकट अटके मनले से मैडम, मु सुनी छी आपण प्रधानमंत्री को तीनटी कथा रे बहुत इंस्पायर, कोन से तीनटी कथा हमोटी शेयर करंतु हमें भी टिके समस्त इंस्पायर। आत्मनिर्भर भारत कथा कि महिला सशक्तिकरण कथा सब बेले जेते बेले मु जेते बेले हमें जाऊ मु से जेते बेले थकी जीवा कथा कहे कि मते बहुत काम होछि प्रकृति रे ଆପଣ କଙ୍ଗନା ରାଣାବତ କହିଲେ ସେ ଘୋଡ଼ା ଚଢ଼ୁଛନ୍ତି, ତାଙ୍କ ଫିଟନେସ୍ ଦେଖାଉଛନ୍ତି, ଆଉ ମୋନାଲିସାର ଫିଟନେସ୍ର ରାଜ ହେଉଛି 4:45 ତାର ମୋବାଇଲ୍ର ଯେଉଁ ବେଲ୍ ଥିବ ଆଲାର୍ମ ବାଜେ, 4:45 ଉଠିପାରେନି, 5:00 ସେ ଉଠେ ପ୍ରତ୍ୟେକ ଦିନ। 5:00 ଉଠିଲା ପରେ ଯେଉଁ ଘର କାମ ଯେଉଁ ମାନେ ଇନ୍ ଟାଇମ୍ରେ ସବୁ କମ୍ପ୍ଲିଟ୍ କରିକି 6:00 ଭିତରେ ଛୁଆଙ୍କୁ ଉଠେଇବା, ଉଠେଇକି 6:30 ଭିତରେ ତାଙ୍କୁ ଇଏ କରି ଟ୍ୟୁସନ୍କୁ ପଠେଇବା 6:45, ସେଇଟା ହିଁ ତାର ଏକ୍ସରସାଇଜ୍। ଆପଣ ବର୍ତ୍ତମାନ ଏଇ କଥାଟା ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଲୋଡ଼୍ କରିବା, ତା ସହିତ ପଶୁପ୍ରେମୀଙ୍କୁ ଭଲ ପାଇବା, ମାନେ ଉଭୟ ଯଦି ଆମେ ଦେଖିବା ଭଦ୍ରକ ଫ୍ୟାମିଲିର ବର୍ତ୍ତମାନ ଏଇଟା ପେଶା ଆଉ ନିଶା ଦୁଇଟା ଯାକ ହେଇଯାଇଛି, ତ ଏଇଟା ଏତେ ସହଜ କଥା ନାହିଁ, କାରଣ ଡିସ୍କଭରି ଚ୍ୟାନେଲ୍ ଆମେ ସମସ୍ତେ ବି ଦେଖିଛେ କେତେ ମାନେ ରିସ୍କ, ସେ ମାଙ୍କଡ଼ ବି ହେଉନା କାହିଁକି, ବହୁତ ଭୟ ଥାଏ କି ପାଗଳ ମାଙ୍କଡ଼ ଯଦି କାମୁଡ଼ି ଦେଲା ବି ତାହେଲେ ଜୀବନ ପ୍ରତି ବି ବିପଦ ଅଛି। ଷ୍ଟିଲ୍ ଆପଣ ସେଥିରୁ ବାହାରିକି ବି ପଶୁପକ୍ଷୀଙ୍କୁ ଭଲ ପାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ତ କେତେ ଏନ୍କରେଜ୍ ହେଉଛି। ଆମେ ଦେଖୁଥିଲେ ଯେ ବହୁ ସଂଖ୍ୟକ ମାଙ୍କଡ଼ ଅଛନ୍ତି ଆଉ ତା ଭିତରେ ଅଛନ୍ତି ମୋନାଲିସା ମ୍ୟାଡ଼ମ। ଆପଣ ଦେଖନ୍ତୁ ଗୋଟିଏ ମାଙ୍କଡ଼ ଯଦି ଆସୁଛି ଆମେ ତାକୁ କେତେ ଭୟ କରୁଛେ। ମୋର ମନେ ଅଛି ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ହଷ୍ଟେଲ ଗେଟ୍ ପାଖରେ ଗୋଟେ ମାଙ୍କଡ଼ ବସିଥିଲା ବୋଲି ମୁଁ ସେଦିନ ଟ୍ୟୁସନ୍ କି କ୍ଲାସ୍ କୁଆଡ଼େ ଯାଇନି, କାଳେ ସେ ମାଙ୍କଡ଼ ବସିଥିବ ସେ ଡରରେ ମୁଁ ଆଉ ଗଲିନି ବି। କିନ୍ତୁ ଏତେ ମାଙ୍କଡ଼ଙ୍କ ଭିତରେ, ଏତେ ସଂଖ୍ୟକ ମାଙ୍କଡ଼ ଭିତରେ ନିଜକୁ କେମିତି ଫିଲ୍ ହେବ, କେବେ ମନରେ ଲାଗେନି କାଳେ କେଉଁ ମାଙ୍କଡ଼, ଆମେ ଯେମିତି ଶୁଣିଛେ ମାଙ୍କଡ଼ ଜାବଡ଼ା ମାରନ୍ତି ରାମ୍ପୁଣି ଦିଅନ୍ତି, ଏମିତି କେବେ ମନରେ ଫିଲ୍ ହେଇନି ନା? ପ୍ରଥମେ ପ୍ରଥମେ ଡର ଲାଗୁଥିଲା କି ମୋତେ ମାରିବ କି ରାମ୍ପି ଦେବ, ତାପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଲି ଖାଇବାକୁ ଦେଲି, ମୋ ହାତ ନେଲା, ମୋତେ ବହୁତ ଖୁସି ଲାଗିଲା କି ହଁ ମୋ ହାତ ନେଉଛି କିଛି କରିବନି। ମୁଁ ପ୍ରତ୍ୟେକ ଦିନ ତାକୁ ଖାଇବାକୁ ଦିଏ, ସେ ଆସନ୍ତି ସବୁବେଳେ ତାଙ୍କ ଦଳ ଧରି ଖାଇବାକୁ ଦିଏ। ଆପଣଙ୍କୁ ହକ୍ କରୁଛି ଇଏ ଭିଡ଼ିଓ, ମାଙ୍କଡ଼ ଆସିକି ମୋ କାନ୍ଧରେ ଆସିକି ଡେଇଁକି ବସି ପଡ଼ିବେ, ସ୍ନେହ ପ୍ରେମ ବି ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ଯଦି ଆପଣ ପଶୁପକ୍ଷୀମାନଙ୍କୁ ଏତେ ଭଲ ପାଇବେ ତ ସେମାନେ ବି ଆପଣଙ୍କ ପ୍ରେମରେ ବାନ୍ଧି ହେଇଯାନ୍ତି। ଖାଲି ସେତିକି ନା, ସ୍ମୃତି କି ଆଉ ଗୋଟେ କଥା ବି ଆଡ୍ ବହୁତ ମାନେ ଇନସ୍ପିରେସନ କଥାଟେ ମାମା କହୁଛୁ ବୋଲି ବିଷୟରେ, ସେ ଜାଳା ଛୁଆ କରିଥିଲା କେମିତି ସେ ଅଣ୍ଟା ଅଣ୍ଟା ଛୁଆକୁ ନ ଦେଇକି ମାଇ ଛୁଆ ଟିକେ ଦେଲା, ଆଉ ସେ ତା ବିଷୟରେ ଟିକେ ଚୁଲବୁଲି କି ଚୁଲବୁଲି ଆମେ ଯେଉଁ ଦଳଙ୍କୁ ଦେଉଛୁ ଖାଇବା ପାଇଁ, ଆଚ୍ଛା ତାଙ୍କ ସେ ଦଳରେ ଗୋଟେ ମା ମାଙ୍କଡ଼ରେ ସେ ଦୁଇଟା ଛୁଆ ଜାଣିଲା ଛୁଆ ଜନ୍ମ କରିଥିଲା। ଆଚ୍ଛା ଜାଣିଲା ଛୁଆରୁ ଆଗ ତା ଯେଉଁ ଅଣ୍ଟରେ ଛୁଆଟାକୁ ମୁଁ ଆଣିଲି, ଯେତେବେଳେ ସେ ତାର ନେଇଗଲା ସେ ଛୁଆଟାକୁ, ଦୁଇଟା ଛୁଆ ଦେଇକି ଧରିକି ସେ ଚାଲି ବି ପାରୁନି, ତାପରେ ସେ ମାଇ ଛୁଆଟାକୁ ନେଇ ଆସିଲି। ମୁଁ ନେଇ ଆସିକି ମୁଁ କହିଲି ଦୁଇଟା ଛୁଆ ତ ନେଇକି ଯାଏ ସେ ଚାଲି ବି ପାରିବନି, ଏମିତି ବି କୁକୁର ବି ମାରିଦେଇପାରିବ, ଆଉ ସେଇଥିପାଇଁ ନେଇ ଆସିଲି ସେ ମାଇ ଛୁଆଟାକୁ। ତାକୁ ରଖିଲୁ ଘରେ, ଆଣିକି ରଖିଲି, କ୍ଷୀର ପିଆଇଲି, ଆଉ ତାପରେ ଏକୋଇଶିଆ ବି ତାର କରିଥିଲୁ, ବହୁତ ଧୁମଧଡ଼ାସରେ ଏକୋଇଶିଆ ହେଇଥିଲା, ନଈରେ ହେଇଥିଲା, ସେଇଠୁ ସେ ରହିଲା ସବୁବେଳେ ଆମ ଘରେ, ସବୁବେଳେ ମୋତେ ମା ବୋଲି ସେ ଭାବେ। ମୁଁ ଯାଇଥିବି ଯଦି ଭିଡ଼ିଓ କରିବାକୁ, ସେ ଆସିବ ମାନେ ଦାଣ୍ଡ ପିଣ୍ଡାରେ ବସିଥିବ, ଦେଖିବ ମୁଁ ଯଦି ମନ୍ଧ ଆଡ଼ୁ ଆସୁଛି, ସେ ଦୌଡ଼ି ଦୌଡ଼ି ଯାଇକି ମୋ ପାଖରେ ଧରି ପକାଇବ ମୋ ଲୁଗାକୁ, ଆଉ ମୁଁ ଯଦି ଚୁଲି ପାଖରେ ଥିବି ରୋଷେଇ କରୁଥିବି, ସେ କେଉଁଠି ଖୋଜି ଖୋଜି ଯିବ, ଯିବ ଉପରୁ ଛାତ ଉପରକୁ ଯିବ, ସେଠି ଖୋଜିବ ପାଇବନି, ପୁଣି ଖୋଜି ଖୋଜି ଯାଇକି ଚୁଲି ପାଖରେ ପହଞ୍ଚିବ, ସେଠି ଯା ଉପରେ ହଉ ନା ଡେଇଁକି ଯାଇକି ମୋ ପାଖରେ ବସିବ, ଆଉ ଦିନ ରାତି ବୁଲୁଥିବ ମୋରି ଲୁଗାକୁ ଧରିକି ଘୁଷୁଥିବ, ଆଉ ତା ଏମିତି ତା ଦେହ ଖରାପ ହେଇଗଲା ଯେ ରାତିରେ ବହୁତ ଇଏ। ଠିକ୍ ଅଛି, ଏଇଟା ହେଉଛି
ପଶୁ ବୋଲି ଆମେ କହିପାରିନି, ଗୋଟେ ସମ୍ପର୍କ ମଣିଷ ଆଉ ପଶୁ ଭିତରେ ଯେଉଁ ସମ୍ପର୍କ, ସେମାନେ ସାଧାରଣତଃ ଆମେ ଦେଖିଥାଏ କୁକୁରମାନଙ୍କୁ ବହୁତ ଭଲ ପାଇବା ଆମେ ଦେଖିଛେ, ବଟ୍ ମାଙ୍କଡ଼ମାନଙ୍କୁ ଭଲ ପାଇବାଟା ବହୁତ କମ୍ ଏସବୁ ଜିନିଷ ଆମେ ଦେଖିଛନ୍ତି। ଯେଉଁ ଟ୍ରାକ୍ଟର ଚଲାଉଛନ୍ତି ଯେତେବେଳେ ମୋନାଲିସା ମ୍ୟାଡମ୍, ଟ୍ରାକ୍ଟର ଆଗରେ ମାଙ୍କଡ଼ଟି ତାଙ୍କ ପାଖରେ ବସି ଟ୍ରାକ୍ ଚେଞ୍ଜ ହେଇଯିବ, ନିହାତି ନିହାତି ଏବେ ଟ୍ରାକ୍ ଇମୋସନ୍ରୁ ଆମେ ଟ୍ରାକ୍ ଚେଞ୍ଜ ହେଇଯିବ। ମୋନାଲିସା ମ୍ୟାଡମ୍ ଏବେ ଟ୍ରାକ୍ ଚେଞ୍ଜ ହେଇଯିବ, ଏଠି ମଜା କଥା ହେବା, ଆମେ ବୁଝିପାରୁଛୁ କାରଣ ଆପଣଙ୍କ ଫିଲିଂ ସେମାନଙ୍କ ପାଇଁ କ'ଣ, ସେଥିପାଇଁ ଆପଣ ମାନେ କେତେ ଭଲ ପାଇବା ଯୋଡ଼ି ହୋଇଛନ୍ତି। ଆମେ କଥା ହେଇଯିବା, ତାପରେ ଆମେ ଆଲୋଚନାକୁ ଫେରିବା। ସମାଜ ବି ସୁନିତା ମ୍ୟାଡମ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡମ୍ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କିଭଳି ଦେଖନ୍ତି ଆପଣ ମୋନାଲିସା ମ୍ୟାଡମ୍, ଯିଏ ଜଣେ ଗାଁର ବହୁ, ଯାଜପୁରର ବହୁ, ସାରା ଓଡ଼ିଶା ଆଜି ତାଙ୍କୁ ନେଇକି ଚର୍ଚ୍ଚା କରୁଛି କାରଣ ସେ ସର୍ବଗୁଣ ସମ୍ପନ୍ନ ହୋଇପାରିଛନ୍ତି ଏବଂ ଶାଢ଼ୀ ପିନ୍ଧିକି ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି ଭଲ୍ଭୋ ଚଲାଇ ପାରୁଛନ୍ତି। କେତେ ଗର୍ବ ଲାଗେ ଆପଣ ବି ଜଣେ ମହିଳା। ନିଶ୍ଚୟ ଭାବରେ ମ୍ୟାଡମ୍, ପ୍ରଥମ ତ ମୁଁ ମୋନାଲିସା ମ୍ୟାଡମ୍ଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ ଜଣଉଛି। ଆଉ ଏତେ ଗର୍ବ ଲାଗୁଛି, ସେ ଜଣେ ମହିଳା ହିଁ ଶାଢୀ ପିନ୍ଧି ଘୋଡ଼ା ଚଢି ପାରୁଛନ୍ତି ଏବଂ ସେ ବସ୍ ଚଲେଇ ପାରୁଛନ୍ତି, ଟ୍ରାକ୍ଟର ଚଲେଇ ପାରୁଛନ୍ତି, ଟ୍ରଲର ଚଲେଇ ପାରୁଛନ୍ତି। ନିଶ୍ଚୟ ଭାବରେ ବହୁତ ବଢିଆ, ମାନେ ଗର୍ବ ଲାଗୁଛି ନିଜକୁ। ଆଉ ସାରା ବିଶ୍ୱରେ ସେ ଆମର ଓଡ଼ିଶାର ନାଁ ରଖିପାରୁଛନ୍ତି, ଆଉ ସେଥିପାଇଁ ଏତେ ଖୁସି ଆମକୁ ଲାଗୁଛି। ମୁଁ ତ ଟିଭିରେ ଦେଖିକି ତାଙ୍କୁ ମାନେ କେମିତି ଭାବୁଥିଲି, ମୁଁ ତାଙ୍କୁ ବଧେଇ ଜଣେଇବି, ଆଉ ତାଙ୍କ ନମ୍ବର ବି ମୋ ପାଖରେ ଫୋନ୍ ନମ୍ବର ନଥିଲା। ଯାହା ଗୋଟେ ସୁଯୋଗ ମିଳିଲା ଆଜି ଆମକୁ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ତାଙ୍କୁ ଦେଖିବା ପାଇଁ ପାଇଲୁ, ତାଙ୍କୁ ମାନେ ତାଙ୍କ କଥା ଶୁଣିବା ପାଇଁ ପାଇଲୁ, ସେ କେମିତି ମାନେ ପ୍ରେରିତ ହେଇଥିଲେ, ତାଙ୍କ ସ୍ୱାମୀ କେମିତି ତାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କ ଘରେ କେମିତି ସପୋର୍ଟ ମିଳୁଛି। ନିଶ୍ଚୟ ଭାବରେ ଏଇଟା ବହୁତ ଖୁସି ଲାଗୁଛି ଶୁଣିକି। ମାନେ ମୁଁ ତ ପ୍ରଥମେ ଯେତେବେଳେ ଗାଡ଼ି ଚଲେଇଲି, ଫାର୍ଷ୍ଟ ସ୍କୁଟି ଚଲେଇଲି, ବହୁତ ଭୟ ଲାଗିଥିଲା, ମୋର ଗୋଟେ ଛୋଟ ଗାଡ଼ି ଆକ୍ସିଡେଣ୍ଟ ବି ହେଇଥିଲା, ତାପରେ ମୁଁ ଭୟ କରି ଗାଡ଼ି ହିଁ ଛାଡ଼ି ଦେଇଥିଲି ଚଲେଇବା। ଆଉ ତାଙ୍କୁ ଦେଖିକି ଲାଗୁଛି ମୁଁ ବି ନିଶ୍ଚୟ ପୁଣି ଆଉ ଥରେ ଗାଡ଼ି ଚଢିକି ମାନେ କାର୍ ଫାର୍ ନିଜେ ଚଲେଇବି ବୋଲି ଆଶା ବି ମାନେ ଲାଗୁଛି, ଆଉ ନିଶ୍ଚୟ ଚେଷ୍ଟା କରିବି। ତାଙ୍କ ଜାଣିବା ଯେ ବର୍ତ୍ତମାନ ଆମ ସହିତ ଅନେକ ବିଶିଷ୍ଟ ମହିଳା ମାନେ ଯୋଡି ହୋଇଛନ୍ତି, ଯିଏ କି ମ୍ୟାଡମଙ୍କୁ ଏତେ ପ୍ରଶଂସା କରୁଛନ୍ତି, କେମିତି ଅନୁଭବ କରୁଛନ୍ତି? ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଗାଁରେ ଜନ୍ମ ହେଇ ଗାଁର ଯେଉଁଟେ ଚାଷୀ ଘରର ଫ୍ୟାମିଲିରେ ବିଲଙ୍ଗସ୍ କରି ଆମେ ଆଜି ଦେଶ ବିଦେଶରେ ଏମିତି ବଡ଼ ବଡ଼ ମାନେ ଉଚ୍ଚ ଶିକ୍ଷିତ ସ୍ତ୍ରୀ ଲୋକମାନେ, ମହିଳାମାନେ, ମା ବୟସର ଲୋକମାନେ ଆମକୁ ପ୍ରେରଣା ଦେଉଛନ୍ତି ଏବଂ ବଧାଇ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ମୁଁ ଅନ୍ତରରୁ ମାନେ କହିପାରିବିନି। ନିଶ୍ଚୟ ଆମେ ଆପଣଙ୍କ ସହିତ ଆଗକୁ ଅଧିକ ଆଲୋଚନା କରିବୁ। ସ୍ପେଶିଆଲି ଆପଣ ସେଇ ସ୍ୱାମୀମାନଙ୍କୁ ଟିପ୍ସ ଦିଅନ୍ତୁ ଯେଉଁମାନେ ଚାହାନ୍ତି ଯେ ସ୍ତ୍ରୀମାନେ ଘରେ ରହନ୍ତି ଆଉ ସ୍ତ୍ରୀମାନେ କିଛି କରିପାରିବେ ନାହିଁ। ଭାଇ ମୋତେ ଫୁଲ୍ ଫ୍ରିଡମ୍ ଦେଇଛନ୍ତି, ସେଇଥିପାଇଁ ଆଜି ଏଇଠି ଅଛି। ସମୟ ଛୋଟ ବ୍ରେକ୍, ର ବ୍ରେକ୍ ପରେ ଫେରିବା ଆଲୋଚନା କରିବା। ବ୍ରେକ୍ରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯାଜପୁରର ବୋହୂ ମୋନାଲିସାଙ୍କ ସହିତ, ଅର୍ଥାତ୍ ଭଦ୍ର ଫ୍ୟାମିଲି ବି ଆମ ସହିତ ରହିଛନ୍ତି, ବଦ୍ରିନାରାୟଣ ତାଙ୍କ ସ୍ୱାମୀ ବି ରହିଛନ୍ତି, ଅନେକ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି ଆମ ଭିତରେ। ତେବେ କବିତା କିଛି ପଚାରିବା ପାଇଁ ଚାହୁଁଛନ୍ତି ଆମ ରିପୋର୍ଟର, ସିଧାସଳଖ କଥା ହେବେ କବିତା। ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ଜଣେ ମହିଳା ପୁରା ସକ୍ଷମ ହୋଇସାରିଛନ୍ତି, ଆଉ ସମସ୍ତେ ବି ଆପଣଙ୍କ ପ୍ରତିଭା ଲୋକଲୋଚନକୁ ଆସିସାରିଛି, ଆଉ ଆପଣଙ୍କ ଝିଅ ବି ଆପଣଙ୍କ ସାଇଡ଼୍ରେ ଅଛି, ଆପଣ ଝିଅକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି, ତାକୁ ନେଇକି କ'ଣ କରିବେ, ସେମିତି କିଛି ଭାବିଛନ୍ତି? ସେମିତି ତ କିଛି ଭାବିନି, ମୋର ଇଚ୍ଛା ଅଛି ସେ ବହୁତ ସିଙ୍ଗର ହବ, ଆଉ ଡ୍ୟାନ୍ସ ବି ଭଲ କରୁଛି, ଡ୍ୟାନ୍ସ ବି ଶିଖିବ। ଘୋଡ଼ା ଶିଖେଇବେ ନା ନାହିଁ? ହଁ, ଘୋଡ଼ା ତ ଶିଖେଇବେ। ସେ ବି ଏବେ ବି କହୁଛନ୍ତି ଆମେ ବସିକି ଚଲେଇବୁ, ପୁଅ ତାର ଚଲେଇକି ମାନେ କଣ୍ଟ୍ରୋଲ କରୁଛି, ମାନେ ଚଲେଇକି ଦୌଡ଼ିନି ଘୋଡ଼ା, ସେ ତାର କଣ୍ଟ୍ରୋଲ କରୁଛି, ଆଉ ଝିଅ ତାର ସେମିତି ଟିକେ ଟିକେ ଡରୁଛି, ନହେଲେ ପୁଅର ବସିବାଟା ହେଇଗଲାଣି। ସର୍ବଗୁଣ ସମ୍ପନ୍ନ କରିବେ। ହଁ, ଆଚ୍ଛା, ମୋଠୁ ଅଧିକ କରିବି। ଆପଣ ମାଙ୍କଡ଼ ହଉ ବା ଅଲଗା ପଶୁପକ୍ଷୀମାନଙ୍କୁ ବାହାରେ ଖାଇବାକୁ ଦେଉଛନ୍ତି, ନିଜ ଘରେ କିଛି ପଶୁପକ୍ଷୀ ଅଛି କି ତାଙ୍କୁ ସେବା ଯତ୍ନ, ସେମାନଙ୍କୁ ରଖିବା ବା ସେବା ଯତ୍ନ କରିବା? ନିଜ ଘରେ ମୁଁ ଏବେ 4 ମାଙ୍କଡ଼ ରଖିଛି ଘରେ,
ଆଉ ସିଏ ଗୋଟେ ମାଙ୍କଡ଼ ତ ମାଆ ମରିଗଲା, ତାକୁ ଆଣିକି ରଖିଲେଣି 2 ବର୍ଷ ହେଲାଣି। ସେ ସକାଳ ସନ୍ଧ୍ୟାରେ କ୍ଷୀର ହଲିକ୍ସ ପିଇବ, ନ ପିଲା ଯାଏ ସେ ବୋବେଇ ବୋବେଇ ଆଉ ମାନେ ଆଉ ରକ୍ଷା କରିବନି କାହାକୁ। ସେ ଡାକିବ ମାନେ ଅନେଇକି ଗଳିକି ଡାକୁଥିବ, ଯେ ବୋବେଇକି ସେ ଡାକୁଥିବ, ମୋତେ ଦେ ମୁଁ ପିଇବି। ଆଉ ପିଇ ସାରିଲା ମାନେ ସେ ରହିଲେ ତାର ତାର ଖେଳିବ। ଆଉ ଆମ ଘରେ ସମସ୍ତେ କାମୁଡ଼େ, କିନ୍ତୁ ମୋତେ କାମୁଡ଼େ ନା, ମୁଁ ଗେଲା ପୁଅ ଭଳିଆ ମୋତେ କୁଣ୍ଡେଇକି ଧରିକି ତାର ବସିବ, ମୋ ପାଖରେ ତାର ଭଲ। ମ୍ୟାଡ଼ାମ୍ ଆଉ ଗୋଟେ କଥା, ଗୋଟେ ବହୁତ ଭିଡ଼ିଓ ଆପଣ ୟୁଟ୍ୟୁବ୍ରେ ପୋଷ୍ଟ କରିଛନ୍ତି, ତା ଭିତରୁ କେଉଁ ଭିଡ଼ିଓଟା ଥିଲା ଆପଣଙ୍କୁ ଯେଉଁଟାକି ମାଇଲେଜ୍ ଦେଇଥିଲା, ଲୋକଲୋଚନକୁ ଆପଣଙ୍କୁ ଆଣିଥିଲା? ପ୍ରଥମ ଭିଡ଼ିଓ କେଉଁ ଭିଡ଼ିଓଟା ବେଶୀ ଲୋକ ଦେଖିଥିଲେ ଆପଣଙ୍କୁ ଫୋନ୍ ଫୋନ୍ ଆସିଥିବ କି ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରିଛ? ଗୋଟେ ଭିଡ଼ିଓରେ ମାଙ୍କଡ଼ ଝାମ୍ପ ମାରିକି ମାଙ୍କଡ଼ ଝାମ୍ପ ମାରିଛି, ସେ ଭିଡ଼ିଓଟା ରାତି ଭାଇରାଲ ହେଲା। ପ୍ରଥମ ଗୋଟେ ଦିନରେ 1 ମିଲିୟନ ହେଲା ଏବଂ ମାସେ ଭିତରେ 20 ମିଲିୟନ ହେଲା। ଓକେ, ଆଚ୍ଛା, 20 ମିଲିୟନ ମାନେ ବହୁତ ବଡ ଭିୟୁ ନିଶ୍ଚିତ ଭାବରେ। ହଁ, ଗୋଟେ ମାସରେ ସେ ମାସରେ ଆମକୁ ଇନକମ୍ ବି ଭଲ ଆସିଥିଲା, ଗୋଟେ ରେଭିନ୍ୟୁ, ଯୋଉ ରେଭିନ୍ୟୁ ଆସିଲା ଆମେ ସେଇଦିନ ମାଇଣ୍ଡ ମେକଅପ୍ କଲୁ। ମାସକୁ ଏବେ କେତେ ଇନକମ୍ ହଉଛି ପାଖାପାଖି? ବାର୍ଷିକ 10 ଲକ୍ଷରୁ ଉର୍ଦ୍ଧ, କିନ୍ତୁ ମାସକୁ କୋଉ ମାସ 1.5 ଲକ୍ଷ 2 ଲକ୍ଷ ବି ହେଇଯାଉଛି, କୋଉ ମାସ ଲକ୍ଷ ହଉଛି। ପରିବାର ଚଳେଇବେ ନା ଆଉ କିଛି ରଖିଛନ୍ତି? ନାଇଁ, ଆମେ ଯୋଉ ବନ୍ୟା ବାତ୍ୟା ଯୋଉ ହେଲା ବେଳକୁ ଆମେ ରଖିଛୁ, ଯୋଉ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛୁ। ତାପରେ ଯୋଉ ଗରିବ ଲୋକ ଯାହାର ବାସାଗର ହଉଛି ଆମେ ତାଙ୍କୁ ବି ଯାଇକି ସାହାଯ୍ୟ ହଉଛି ମୂଳ ସୂତ୍ର ପ୍ରତିଟି କ୍ଷେତ୍ରରେ। ପଶୁପକ୍ଷୀଙ୍କ କ୍ଷେତ୍ରରେ କୁହନ୍ତୁ ବା ମଣିଷ କ୍ଷେତ୍ରରେ ଆପଣ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ପିଲାମାନେ ଭିଡିଓରେ ସାମିଲ ହେଲେଣି ସବୁଥିରେ ସେମାନେ ସବୁ ଆକ୍ଟିଭିଟିଜରେ? ଆମ ଘରେ 4ଟା ଛୁଆ ଅଛନ୍ତି, 4ଟା ଛୁଆ ସମସ୍ତେ ଆକ୍ଟିଭ ମାନେ ଏବେଠୁ ସେମାନେ ଇନକମ୍ ପାଇଁ ଟ୍ରାକ୍ ରେଡି କରୁଛନ୍ତି। ବହୁତ ଭଲ କଥା। ଚିନ୍ମୟଙ୍କ ପ୍ରଶ୍ନ ଶୁଣିବା ଏବେ କ'ଣ ରହିଛି? ପ୍ରଶ୍ନ ରହିବ, ଯେଉଁମାନେ କି ମ୍ୟାରେଜ୍ ପରେ ଭାବନ୍ତି କି ଆମ ସ୍ତ୍ରୀ ଘରେ ରହୁ ବାହାରକୁ ନ ଯାଉ, ସେଇଭଳିଆ ଯେଉଁ ପୁରୁଷମାନେ ଅଛନ୍ତି, ଆପଣ ତାଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ? ଆକ୍ଚୁଆଲି ମୁଁ ସେମାନଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଜଣେ ଝିଅଟି ସେ ତାର ନିଜର ଘର, ନିଜ ଜନ୍ମ ମାଟି, ନିଜ ବାପା ମା, ନିଜ ଭାଇ ବନ୍ଧୁ କୁଟୁମ୍ବ ସବୁକିଛି ଛାଡ଼ିକି ସେ ଯେତେବେଳେ ଅନ୍ୟ ଏକ ଘରକୁ ରାତି ଅପଣେଇବ, ତାକୁ ସେ ତାର ନିଜର ସ୍ୱପ୍ନ, ନିଜର ଆଶା ଆକାଂକ୍ଷା ସବୁ କିଛି ଭୁଲି ଯାଇକି ଏବଂ ଆମ ଗୋଟେ ନୂଆ ଘରକୁ ସେ ଇଏ କରିବ, ତା ପାଇଁ କେତେ ଯେ କଷ୍ଟ ସେଇଟା ଯଦି ଜଣେ ରାଗ ହେଲେ ଆକୁ ବି ମାରିଛି, ଯେହେତୁ ଆମେ ଆମେ ସାଙ୍ଗ ହେଇକି ରହୁଛନ୍ତି ଘରେ, ପିଲାମାନେ ଦୁଷ୍ଟ ହେଲେ ବି ତାକୁ ବି ଆମେ ଚଡ଼ ଚାପୁଡ଼େ ପକାନ୍ତି, ସେମିତି ବି ଆମେ ମାରିଛନ୍ତି। ତା ମାନେ ନୁହେଁ ଯେ ଆମେ ତାକୁ ମାରିଛନ୍ତି ମାନେ ଯେ ତାକୁ ଦବେଇକି ରଖିବା, ଦବେଇକି ନୁହଁ, କିନ୍ତୁ ତା ମନ ଭିତରେ ଅଛି କିଛି କରିବାର। ସେ ସରପଞ୍ଚ ଆମେ ଯୋଉ ଗତ ଥର, ଆପଣ ଆଉ ହାତ ଉଠେଇବେନି, ଆପଣ ଯାହା କହିବା କଥା ଏଥର ବୁଝେଇକି କହିବେ। ସେ ବହୁତ ରାଗି, ବହୁତ ଏତେ ରାଗି ଚଳିବନି। ନାଇଁ ନାଇଁ, ରାଗି ନୁହଁ ସେ। ମୁଁ କ'ଣ ହେଲା କି 2017ରେ ଆମ ସରପଞ୍ଚାୟତ ଇଲେକ୍ସନ୍ ହେଲା, ମୁଁ ଆସିକି ମଜାକରେ କହିଲି ଯେ ମୋତେ କହୁଛନ୍ତି ଯଦି ମାମା ଯଦି ସରପଞ୍ଚ ହବ, ମହିଳା ସିଟ୍ ଥିଲା, ଯଦି କ୍ୟାଣ୍ଡିଡେଟ୍ ହବ ତାହେଲେ ଜିତିଯିବ ଆରାମରେ। ଆଉ ରାତି 12ଟା ଗୋଟେ, ମୁଁ 11ଟାରେ ଆସିଲି, 11ଟାରୁ ଆଉ ରାତି ଗୋଟେ ଯାଏଁ ସିଏ ଆଉ ନା ଶୋଉଛି ନା ଶୋଇ ଦେଉଛି। ଇଏ 4 ମାସର ପିଲା, 4 ମାସରେ ମାନେ ଇଚ୍ଛା ଥିଲା ସରପଞ୍ଚ କ'ଣ? ଆଚ୍ଛା, ବଢିଆ ପଏଣ୍ଟ ଆସିଲା। ଆପଣଙ୍କୁ ଯେଉଁମାନେ ଏବେ ଦେଖୁଛନ୍ତି ସମସ୍ତେ ବି ଜାଣିଲେଣି, ବହୁତ ଫେମସ୍ ବି ହେଲେଣି, ଯେହେତୁ ଆପଣ ଗୋଟେ ପଶୁପ୍ରେମୀ ମଣିଷ, ହୁଏତ ଆପଣ ପାଇଁ ଗୋଟେ କ'ଣ କିଏ ଭଲ ଚିନ୍ତା କରିବେ? ଆପଣ ଯଦି ଅଫର୍ ଆସେ ପଲିଟିକ୍ସ କରିବା ପାଇଁ କରିବେ ମୋନାଲିସା ମ୍ୟାଡ଼ାମ? ଏବେ ନାହିଁ, ଆପଣ ନୁହେଁ ମୋନାଲିସା ମ୍ୟାଡ଼ାମ, ମୋତେ କିଛି ବି ସେ ବିଷୟରେ ଜଣା ନାହିଁ। ଫିର୍ ବି ଯଦି ସୁଯୋଗ ମିଳେ କ'ଣ ହବ ପାଇଁ ଚାହାନ୍ତି? ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ସେବା କରିବେ ସିଧା ସଳଖ? ନାହିଁ, ସିଧା ସଳଖ ସେବା ଏମିତି ବି ସେବା ବି କରୁଛି, ସେବା ସେଠି ନାହିଁ। କାହିଁକି କହିଲେ ଆମେ 5000 ଗୋଟେ ପଞ୍ଚାୟତରେ 5500-6000 ଭୋଟିଅର ୟା 10000 ଲୋକଙ୍କ ଭିତରେ ଆମେ ସୀମିତ ହେଇକି ଇଲେକ୍ସନରେ ଗଲୁ। 100 ଟଙ୍କାରେ ଲୋକ ମଣିଷ ମାନେ ରାତିରେ 100 ଟଙ୍କାରେ ସେମାନଙ୍କ ମାଇଣ୍ଡ ମେକଅପ୍। ରାଜନୀତିର ଗହନ କଥା ଆପଣ ବୁଝିଛନ୍ତି, ତେଣୁ ଆପଣ ସେ ଦିଗକୁ ଯିବା ପାଇଁ ଚାହୁଁନା, ତେଣୁ ଆମକୁ ସୁଯୋଗ ଗୋଟେ ପ୍ଲାଟଫର୍ମ ମିଳିଛି, ଅଲ୍ ଓଭର ୱାର୍ଲଡ ଆମକୁ ଦେଖୁଛି। ମୋନାଲିସା ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ବି ଯେତେବେଳେ ରାସ୍ତାରେ ଯାଉଥାଏ ଆମେ ଅନେକ ଥର ଦେଖିଛୁ, ଧରନ୍ତୁ ଆମେ କାର୍ରେ ଯାଉଛୁ କି ବାଇକ୍ରେ ଯାଉଛୁ, ଜଣେ ପୁରୁଷ ଯଦି ଡ୍ରାଇଭ୍ କରୁଥିବେ, ଯଦି ସାମ୍ନାରେ ଜଣେ ମହିଳା ଡ୍ରାଇଭ୍ କରୁଥିବେ, ଆରେ ଟିକେ ଦେଖିକି ଚଲା, ଗୋଟେ ମହିଳାଟେ ଗାଡ଼ି ଚଲାଉଛି, କୋଉଠି କ'ଣ ବାଡ଼େଇ ଦେବ, ଏଭଳିଆ ଯୋଉ ମାନସିକତା ରଖିଥାନ୍ତି। ନା ନା, ଶତ୍ରୁପା କେବେ କୁହନ୍ତିନି ମହିଳା ଏ ଲେଡିଜଟେ, ହଁ ଲେଡିଜଟେ, ସେଇ ଯୋଉ ୱାର୍ଡଟା, ସେଇ ଯୋଉ ଗାଡି ଯଦି ରାସ୍ତାରେ ସ୍ଲୋ ହେଇଗଲା ବି କାର୍ଟା କେବେ ଦେନେ, ହେତେ ବେଳେ ଝିଅଟା ଚଲାଉଥିବ, ଝିଅଟା ଚଲାଉଥିବ, ସେ ତ ଏଇ ମାନସିକତା ଅଛି, ନ କରିବା ପୂର୍ବରୁ ଅନେକ ଜିନିଷ ଭାବି ଦେଇଥାନ୍ତି। ତ ସେଭଳିଆ ଲୋକଙ୍କୁ କ'ଣ ମାନେ ଟିପ୍ସ କ'ଣ ଦେବେ?
ମୁଁ ଆପଣଙ୍କ ଠୁ ଶୁଣିବା ପାଇଁ ଚାହୁଁଛି ବଦ୍ରି ବାବୁଙ୍କ ଠୁ। ସେଭଳି ଲୋକ ଯୋଉ କୁହନ୍ତି ସେଇଟା ଭୁଲ କଥା, ମାନେ ପୁରୁଷ ଯାହା କରିପାରିବେ ନାରୀ ବି ସେଇଆ କରିପାରିବେ। ସେଇଟା କୁହନ୍ତି ଯେ ନା ଏଇଟା ତୁ କରିପାରିବୁନୁ, ଲେଡ଼ିଜ ଜଣେ ତେଣୁ କରିପାରିବନି, ଖାଲି ପୁରୁଷ କରିପାରିବେ, ସେଇଟା ଭୁଲ କଥା। ନାରୀ ବି ସବୁଥରେ ମାନେ କରିପାରିବେ, ସବୁକିଛି କରିପାରିବେ। ନିଶ୍ଚୟ ରୋଷେଇବାସ ମ୍ୟାଡ଼ାମ କେମିତି କରନ୍ତି, କାରଣ ମ୍ୟାଡ଼ାମ ତ ସର୍ବଗୁଣ ସମ୍ପନ୍ନ, ଆମେ ଦେଖିଲୁ ଯୋଉଥିରେ ହାତ ଦଉଛନ୍ତି ସେଇଠି ସଫଳତା ପାଉଛନ୍ତି। ରୋଷେଇବାସକୁ ନେଇକି କେମିତି କ'ଣ ଏକ୍ସପିରିଏନ୍ସ ରହିଛି ଏଇଟା ବଦ୍ରି ବାବୁଙ୍କ ଠୁ ଶୁଣିବି, ଏଇଥିପାଇଁ କାରଣ ଆପଣ ଚାଖିବା ଲୋକ, ସେ କରିବା ସେ କରେ ରୋଷେଇ, କିଛି ଜିନିଷ ମତେ ଭଲ ଲାଗେ, କିଛି ଜିନିଷ ମତେ ଭଲ ଲାଗେନି। କାହିଁକିନା ତାର ହଉଛି ସବୁ କିଛି ସେ ଟାଇମ ଭିତରେ କରିବାର ଅଛି, ସେ ତେଣୁ ସେ ମାମାକୁ ରୋଷେଇ ଆସୁଛି ନା ନାହିଁ। ଆଚ୍ଛା ମାମା କହିଲ ମାମାକୁ ରୋଷେଇ ଆସୁଛି ନା ନାହିଁ? ଆଗକୁ ଯାଆନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେ ଯୋଉ ଇଚ୍ଛା ଏବଂ ଖାସ କରି ଆପଣଙ୍କ ପରିବାରର ଯୋଉ ସପୋର୍ଟ ନିଶ୍ଚିତ ଭାବରେ, ସେଥିପାଇଁ ଅନେକ ଅନେକ ସାଧୁବାଦରୁ ଆପଣ ଯୋଗ୍ୟ। ମୋନାଲିସା ମ୍ୟାଡ଼ାମ ଆପଣ ବି ବହୁତ ହର୍ଡଲ୍ସକୁ, ମାନେ ଯୋଉ ଆପଣଙ୍କ ଉପରେ ବର୍ଡନ୍ ରହିଛି, ରେସ୍ପନ୍ସିବିଲିଟି ରହିଛି, ତାକୁ ଆପଣ ସୁଚାରୁ ରୂପେ ତୁଲେଇବା ସହିତ ଏଇ କାର୍ଯ୍ୟକୁ ସମ୍ପାଦନା କରୁଛନ୍ତି ଏବଂ ପଶୁଙ୍କ ପ୍ରତି ଯୋଉ ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ତାହା ହେଉଛି ବଡ଼ ସବୁ। ଆଉ ଗୋଟେ ଜୋରଦାର ତାଳି, ଆଉ ତାପରେ ଆମେ ସୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ତାଳି। ଖାଲି ମୁଁ ଗୋଟେ କଥା କହିବି, ଆୱାରନେସ୍ ପାଇଁ ଆମେ ହିନ୍ଦୀ, ଯେହେତୁ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି, ହିନ୍ଦୀ ଗୀତ ବି ଆମେ ତିଆରି କରୁ, ହିନ୍ଦୀ ଗୀତ ତିଆରି କରି ଆମ ଭିଡ଼ିଓରେ ଆମେ ଇନପୁଟ କରିକି ଛାଡ଼ୁଛୁ, ଆୱାରନେସ୍ ଲୋକଙ୍କୁ ସଚେତନତା। ହିନ୍ଦୀ ଗୀତ ଗାଆନ୍ତି ଆପଣ? ଗାଉନି, ମୁଁ ଲେଖିଦିଏ ଲେଖିଦିଏ, କିନ୍ତୁ ଆମ ମ୍ୟୁଜିକ୍ ଡାଇରେକ୍ଟର ବମ୍ବେରେ ଅଛି। ଆମେ ଆମେ ଅଲ୍ ଦ ବେଷ୍ଟ କହିବୁ, ଆଗକୁ ବହୁତ କାମ ଆପଣ କରନ୍ତୁ, ଯେମିତି ଓଡ଼ିଶାରେ ନା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି, ଆଗକୁ ଆହୁରି ଅଧିକ ପ୍ରଶଂସା ସାଉଣ୍ଟନ୍ତୁ। ଗୋଟେ କରତାଳି ସହିତ ଶୋକୁ ୱାଇଣ୍ଡ ଅପ୍ କରିବା ଆମ ସମସ୍ତଙ୍କୁ। ଆଉ ଗୋଟେ କଥା କହିବି, ମୋତେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଯିଏ ଜନ୍ମ କରିଛନ୍ତି ମୋ ପିତାମାତା, ଆଉ ଏଠିକି ବାହା ହେଇକି ଆସିଲା ବେଳେ ମୋ ଶାଶୁ ଶ୍ୱଶୁର, ମାନେ ସେ ମୋ ପାଇଁ ଭଗବାନ ଚାରି ଜଣ କହିଲେ, ମୋତେ ବହୁତ ସପୋର୍ଟ କରନ୍ତି, ଭଲ ବି ପାଆନ୍ତି, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ମୋନାଲିସା ମ୍ୟାଡ଼ାମ। ଯେମିତିକି ସ୍ମୃତି ମୁଁ କହୁଥିଲି କି ଆମେ ସମସ୍ତେ ଶିଖିଲେ କି ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ଏ ପରିଭାଷା ବିଲକୁଲ ବଦଳି ଯାଇଛି। ଚାରିକାନ୍ଥ ଭିତରେ ନୁହେଁ, ବର୍ତ୍ତମାନ ଘରର ଏରୁଣ୍ଡରେ ମହିଳା ସବୁକିଛି କରିପାରେ, ପୁରୁଷ ସହିତ ବିଲକୁଲ ସୁଯୋଗ ଦରକାର, ଏବଂ ପୁରୁଷ ଯାହା କରିପାରିବ ମହିଳା ବି ତାହା କରିପାରିବ, କୌଣସି ଗୁଣରେ କମ୍ ନୁହେଁ। ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, କରତାଳି ସହିତ ଆମେ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇବୁ ଆମ ଶୋକୁ ଆଉ ଷ୍ଟୁଡିଓକୁ ଆସିଥିବା। ହାତ ଯୋଡ଼ିକି ମାରୁତି ମାରୁତି।